राधा माधव कुंज विहारे जय राधा माधव जय राधा माधव कुंज विहारे हरे कृष्ण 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 हरे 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 राम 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 हरे हरे जय जय प्रभुपाद जय हो नमंगल हरि नाम संकीर्तन की जय विष्णु पाद परमहंस कृपाद गचिर श्री गौर गोविंद गोस्वामी गुरु महाराज की जय विष्णु पाद परमहंस कृपाद गचिर अष्टोत्तर सुत श्री स्वाद्वै चरण बिंद भक्ति वेदांत स्वामी श्रील प्रभुपाद जी महाराज की जगद्गुरु श्रील भक्ति सिद्धांत सरस्वती ठाकुर प्रभुपाद जी महाराज की जय श्री स्वाद सच्चिदानंद भक्ति विनोद ठाकुर की जय अनंत कोटि वैष्णव वृंद की जय शिष्य नामाचार्य हरिदास ठाकुर की जय प्रेम से कह श्री कृष्ण चैतन्य प्रभु नित्यानंद श्रद्धाधर सेवा सदी श्री गौर वृंद की जय श्री श्री गौर निताई श्री श्री कृष्ण बलराम श्री श्री जगन्नाथ बलदेव सुभद्रा महारानी की जय श्री श्री गौर राधा गोपीनाथ जीव की जय अनंत कोटि वैष्णव वृंद की जय श्री श्री चैतन्य शिक्षाष्टकम की जय संवेद गौर भक्त वृंद की निताय गौर प्रवनंदे हरि हरि वो ओम ज्ञानं तिमिरांधस्य ज्ञानं जनशलाकया चक्षुरुन्मीलितं येन तस्मै श्री गुरवे नमः श्री चैतन्य मनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकम् वंदेहं श्रीगुरो श्रीयुतपदकमलं श्रीगुरुन्वैष्णवांश श्रीरूपं सग्रजातं सहगणरघुनाथनितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधा कृष्णपादं सहगणललिता श्रीविशाखानितांश नमो विष्णुपदाय कृष्णप्रेष्ठाय भूतले श्रीमते भक्तिवेदांत स्वामिनिते नामिने नमस्ते सरस्वती देवे गौरवाणे प्रचारिणे निर्विशेष शून्यवादी पाश्चात्य देशतारिणे हे कृष्ण करुणा सिंधो दीनबंधो जगत्पते गोपेश गोपिका कंत राधाकंद नमस्तुते तप्त कंचन गौरंगे राधे वृंदावनेश्वरी दुसभानुसुते देवी प्रणमामि हरिप्रिये वंशाकल्पतरुभ्यश्च कृपा सिंधुभ्यैव च पतितानां पावनेभ्यो वैष्णवेभ्यो नमो नमः नमो महावदन्याय कृष्णप्रेमप्रदाय कृष्णाय कृष्णचैतन्यनाम्ने गौरोत्तिशे नमः जय श्री कृष्ण चैतन्य प्रभो नित्यानंद श्री अद्वैत गदाधर शिवासादि
गौरभक्तवृंद। हरे कृष्ण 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 हरे हरे, हरे राम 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 हरे हरे। आयान लंबित भुजो कनकावधारो संकीर्तने कवितरो कमलायुख्यो विश्वंभर द्विजवरो धर्मपालो वंदे जगत प्रिय परो करुणावतारो वंदे जगत प्रिय परो करुणावतारो वंदे जगत प्रिय करो करुणावतारो। ओम नमः भगवते वासुदेवाय। ओम नमः भगवते वासुदेवाय। ओम नमः भगवते वासुदेवाय। सर्वप्रथम मोर परम आराध्य गुरुदेव श्रीष्ण राधा गोविंद स्वयं गुरु महाराजर अभय चरण कमल तले अनंत कोटि दंडवत प्रणाम पूर्वक निजक समर्पित कर कृपा भिक्षा कर श्रीष्णद गौर गोविंद गोस्वामी गुरु महाराज तथा श्रील प्रभुपाद महाराज एवं समस्त साधु गुरु वैष्णव आचार्य विशेषकर श्री श्री चैतन्य श्रेष्ठ गमर टीकाकार सच्चिदानंद श्री श्री भक्ति विनोद ठाकुर चरण कमल तले अनंत कोटि दंडवत प्रणाम पूर्वक निजक समर्पित कृपा भिक्षा कर प्रभु श्री श्री गौरनीताई श्री श्री कृष्ण राम श्री श्री जगन्नाथ देव सुभद्रा महाराणी श्री श्री गौर राधा गोपीनाथ जी महत्कृपा आसी तथा उपस्थित समस्त श्रोता वैष्णव मान चरण कमल तले प्रणति नवेदन पूर्वक एवं जो मैंने इलेक्ट्रोनिक्स मीडिया मध्यम ऑनलाइन रे श्रवण कर दर्शन कर समस्त भक्त मान चरण कमल तले दंडवत प्रणाम पूर्वक चैतन्य शिक्षाष्टकम कथा निजक समर्पित करुच्ची विशेषकर आम अंतराष्ट्रीय कृष्ण चेतना संघ भुवनेश्वर शाखा तरफ समस्त भक्त मान धन्यवाद अर्पण करुच्ची जेहेतु आपने श्रद्धा सहित श्रवण कर तेज प्रसंगक्रमे आम श्रवण करे शिक्षाष्टकम द्वितीय श्लोक नामना मकारी बहुधा निज सर्वशक्ति स्तत्रार्पिता नियमित स्मरणे न काल एतादृशी तव कृपा भगवन् ममापि दुर्देवम् ईदृशं न्याजनिनानुराग। प्रति श्लोक रे बहुत गुरुत्वपूर्ण विषय को स्वयं रचना करछन्ति गौरंग महाप्रभु। महाप्रभु रचना करछन्ति प्रचार करछन्ति एवं आस्वादन भी करछन्ति। समस्त वैदिक साहित्यर सार वस्तु को खाली रचना करनाहन्ति प्रचार करनाहन्ति आस्वादन भी करछन्ति। आम ये कथा आलोचना करवा तात्पर्य होची आम ये कथा श्रवण करने मध्यम नाम प्रति श्रद्धा आसू प्रेम सहित आम कमी नाम करपराध केमी नाम आम करने प्रयास हो पार साधुगुरु पाखे कि समर्पित हो पार ये सब जिनस आम शिक्षा लाभ कर महाप्रभु सिद्धांत को मध्यम कर ये सब जिन शिक्षा लाभ कलापर उपयुक्त नाम जो आम व्रती हे तापर आमर आस्वादन हेबो। महाप्रभु आस्वादन करुथिले महाप्रभु आस्वादन करि परि आमे कोन आस्वादन करि परि आमको ए स्तर जेकि जीवा पडिबो। आमे जदि से स्तर देकि न जीवा ताले आमे आस्वादन करि परिबा। आमर आस्वादन ना कोन आमर आस्वादन होछि वर्तमान भी केवल जड़ रस रे ही आमर कोन मतिदा रहिबो स्वाभाविक जीवर जड़ रस ही आस्वादन हेबो। चिन्मय रस प्रति तार आकर्षण आसिबो केतेबेले केवल साधुगुरुंकर कृपा। आम शुणुले ना साधन जो दुई प्रकार रही विशेषकर विधि मार्ग एवं रागानुगा मार्ग तो आम रागानुगा मार्ग साधक के ही नुहंती रागानुगा मार्ग साधक होंगे आचार्य मान से भगवान प्रति जो भक्ति से कौन से कौन से साधन से ना सिद्ध नित्य सिद्ध से तेनालीर भक्ति से रागानुगा भक्ति जमी गोपी मान भक्ति राधाराणी भक्ति आमे समस्त हो साधक आमको साधन देखिए जावाई पड़ो
पुणी साधन जे आम सिद्ध हो जावा से कौन सी ग्यारंटी ना साधन सिद्ध होगा से डिपेंड करवल साधुगुरु कृपा उपरे आम साधन जारी रखीचे आम निष्ठार सहित आम साधन करवल आम पात्रता को सजाड़ापी पात्रता सजाड़ी हेले साधुगुरु कृपा को आम धारण कर कृपार आम कि आस्वादन कर भक्ति मार्ग में किसी अग्रगति कर संबल आम साधन ना आम संबल हूँ कौन साधुगुरु कृपा से संबल से आचार्य कहले ना करुणा ना हेले कांदिया कांदिया प्राण ना राखी आर करुणा को कहीं कांदी कांदी तो भजन करने कहला महाव्रत कहते कांदी कांदी भजन कर महाव्रत कहले कांदी कांदी भजन कर कि आचार्य कहते कांदी कांदी करुणा क्रंदन करी करुणा ना क्रंदन कर मरीजी प्राण त्याग करदेवी कहते कहीं कारण आम साधन करवा किंतु कृपा उपर सब समय डिपेंडेंट हो पड़ो आमपाई से हूँ आस्वादन नचे आस्वादन हम नचे से जड़ रस मत रही कहीं अनादि काल जड़ रस भोग भोग आर्तमान ईश्वर पाइचे कि आम जो जो स्वर पाइक आसचे आत्मा तो से आत्मा ना स्वर सीना भिन्न भिन्न आई आत्मा तो विभिन्न स्वर प्राप्त हो आसी तेणु से ही आत्म से कौन भोग्य वस्तु मान जो भोग कर आस्वादन हम कमी जड़ रस तो तार स्वाभाविक जड़ रस प्रति तार आकर्षण रवल कृपा तेरे महाप्रभु ये आस्वादन करें से विषय आलोचना कर पूर्व आलोचना कर गत काल ठीक आलोचना जारी रखीचे नाम नमकारी बहुधा निज सर्वशक्ति स्तत्रार्पिता नियमित स्मरणीय काल ये श्लोक भी बहुत सुंदर आस्वादन श्लोक भगवान बहुधा रूप से निज को प्रकाशित करविन्न नाम प्रकाश कर विभिन्न नाम निजक प्रकाशित करें शुणुले ना नाम केते प्रकार दुई प्रकार गोटे हूँ मुख्य नाम गोटे हूँ गौण नाम भक्तिवन ठाकुर टीकार से क्या कहते नाम रूप गुण लीला भेदन श्रीकृष्ण कीर्तनम अपि चतुर्विधम नाम ही सर्वानंद बीजत्व नाम नाविन अभेदत्व च नाम कीर्तन सर्व उपादेयत्व दर्शन आदो भगवत नामने जीवानं श्रद्धा उत्पत्ति करणे इच्छा भगवत चैतन्य देवस्य उक्ति मैं गत काली शुणी तेणु श्रीकृष्ण नाम विशेषकर चार भाग विभक्त होदियों मान कौन संकीर्तन कले चार बुझाए नाम रूप गुण लीला ये सब श्रीकृष्ण संकीर्तन अंतर्भुक्त किंतु मुख्य हूँ कौन मुख्य हूँ नाम नाम हूँ बीज स्वरूप तापर अलग सब से आम नाम टाक सुष्ठु भाव करवा उचित से संकीर्तन यज्ञ महापुरुष संकीर्तन यज्ञ को प्रवर्तन कर गत काली आम शुणुले आदो भगवत नाम ने जीवान श्रद्धा उत्पत्ति करने इच्छा भगवत चैतन्य देवस्य उक्त नाम द्वारा ही जीवर श्रद्धाटा उत्पन्न हो नाम जदि जड़े निष्ठार भाव कर निष्ठा सहित निरपराध भाव निष्ठार तो समस्ते करपराध भाव निरपराध भाव जी नाम कै तो सीटा निजर आश्वादंड वस्तु हम अन्न मान तार प्रभाव भी पड़ो तेणु महापुरुष से कथा कहते किभली नाम करा प्रभाव पड़ो भक्ति ठाकुर टीकार से कथा कहते हे भगवान मां निराशयं दृष्ट्वा परम कारुणिकेन भवता मुख्य गौण भेदेन स्वनामानि बहुधा प्रकाशितानि हे भगवान हे प्रभु मते निराशय देखि बा आमको निराशय देखि कि आपण निजकु जगत रे प्रकाशित करछन्दि कि भली नाम रूपरे आम भली जीव माने आम हो निराशय आमर केहि आश्रय नहांति कि आमको आश्रय दे परिव जगत रे केहि आश्रय दे परिवे तो एटा आमे बुझी पौने किंतु भगवान जानते भगवान जानते आमको कहीं आश्रय दे पारे से भगवान निजे कौन कर प्रकट होशेषकर कलिजुगर परम कारुणिक परम करुणा प्रदर्शन करी
भवता मुख्य गौण भेदेन स्वनामानि बहुधा प्रकाशितानि। मुख्य एवं गौण भेदरे स्वनाम रे बहुत कौन प्रकाशित होती स्वनाम को बहुत भाव प्रकाशित कर मुख्य एवं गौण भेदरे। तेणु जीव केवल भगवान को नाम प्रति रुचि जन्मेवा उचित। नाम प्रति रुचि जन्मले आपे आपे सब जिनस चित्त शुद्धि हे। आम जहाँ पूर्व श्लोक सब शुणुले समस्त सद्गुण आसव आचरण शुद्ध हे सबकि शुद्ध हे नचे असंभव। आ कौन से साधन भी ना कलयुग से केवल साधन हो नाम। तेरे पुनश्च निज सर्वशक्ति स्वरूप सत्ते समस्त सामर्थ्य तत्र मुख्य नामनि भवत अर्पिता। निजर समस्त स्वरूप जहाँ जे कौन निजर स्वरूप शक्तिर समस्त सामर्थ्य को भगवान रखिंट क्यों नाम रे मुख्य नाम रे गौण नाम रे ना गौण नाम शुणुले कदा कल गौण नाम कौन कौन ब्रह्म परमात्मा स्रष्टा नियंदा ये सब हूँ गौण नाम। जदि गुटाक भगवान नाम रे जाए कि सब गौण नाम। मुख्य नाम कृष्ण राम हरि गोविंद गोपाल नरसिंह ये सब मुख्य नाम। पुणी मुख्य नाम पुणी भेद रही आज शुणा ता भितर प्रथम तो है मुख्य नाम गौण नाम। मुख्य नाम भितर पुणी बहुत भेद रही से दिन भगवान कहले नाम नाम नामकारी बहा बहु रूप से प्रकाशित होती बहुत नाम प्रकाशित होती भगवान सर बहुत प्रकार नाम प्रकाशित हार आवश्यक कौन गोटे नाम तो बास बहु रूप से बहुत नाम निजी प्रकाशित करण कौन आवश्यक कौन कौन दरकार बहुत नाम प्रकाशित हवा कौन दरकार तुम तो गोटे नाम नाम नहीं बढ़े दुईटा नाम दिहे कौन सी जीवर दुईटा कि तीन टा नाम थे ये अनंत नाम भगवान ये अनंत नाम कौन प्रकाशित हार आवश्यक कौन कौ जीवर ये संसार इंदिया नाम ना अच्छी ना मनुष्य बढ़े गोटे कि दुईटा थी नाम भगवान अनंत नाम बहु नाम बहु रूप से प्रकाशित हो कौन दरकार आवश्यक कौन कौन कह समस्ते हाँ शिव गोटे कारण किंतु प्रकृत सिद्धांतटा कौन सिद्धांत से नहीं अच्छा अनुसार हाँ कहीं कारण सृष्टि गोटे विचित्र जो सृष्टि गोटे विचित्र सृष्टि ये सृष्टि रे समस्त देखना रुचि भिन्न भिन्न समस्त कौन गोटे रुचि ना रुचि फरक रोच अलग अलग सब रुचि संपन्न व्यक्ति मैंने रही तेणु सृष्टि हूँ विचित्र ये जीव मानक रुचि हूँ भिन्न भिन्न पुणी भगवान हूँ परम दयामय भगवान परम दयामय पुणी भगवान कहते कौन गीत सुहृद सर्वभूतान मु समस्त जीवर मंगलाकांक्षी बंधु ताले सब जीवर मंगलाकांक्षी बंधु पुणी कहते कौन भगवान गोटे नाम भक्त वांछा कल्पतरु भगवान भक्त भी कामना पूरण करेंगे। अच्छा जीव मानक रुचि भिन्न भिन्न भक्त मानक रुचि कौन गोटे रस कि भक्त गोटे रस रसिक कि भक्त मानक रस पुणी तार तो मैं रही ना भक्त मैंने किए क्यों रस रसिक ता भी ठिकना नहीं से भगवान विचार कर गोटे प्रकाशित होगी मत कौन समस्त स्वीकार करेंगे ना तेणु जार जो रसर कौन आस्वादन अच्छी प्राबल्य अच्छी सी से रसर कौन प्राबल्य से ही रस को सी आस्वादन करने चाहिए मुझे विभिन्न नाम प्रकाशित होती से निजर भक्त मान कौन कि व्यक्ति विशेष मैंने निज निजर रुचि अनुसार भगवान को पाइबा चाहते निज निजर रुचि निज निजर पसंद निज निजर रसगत जो आस्वादन से दृष्टिकोण भगवान को पाइबा समस्त प्रयास जमी आप विचार करना जो रस रही सब श्रेष्ठ रस क्योंटा माधुर्य रस सर समस्ते कौन माधुर्य रस रसिक हो पारे समस्ते माधुर्य रस रसिक हो पारे ताले समस्त मंगल करेंगे। अच्छा भगवान तो कहते समस्ते भक्ति कर मो शरण को आस जदि भगवान शरण को समस्ते जीवे ताले समस्ते कौन गोटे रस स्थिर रही रही तो विभिन्न रस भगवान पाइबा इच्छा करेंगे
तेणु भगवान जदि विभिन्न रसर रसिक मानी जब किसी व्यवस्था न करेंगे तेल केमी भगवान को जड़े स्वीकार कर भक्ति केमी कर विभिन्न नाम से प्रकाशित होती ये हूँ सिद्धांत तेणु भगवान समस्त मंगल जीवन चाहते से विभिन्न नाम विभिन्न नाम विभिन्न रूप से आ विशेषकर भक्त मानी साधारण लोक तो भगवान सहित संबंध जानी कौन साधारण लोक भगवान को पाइबापी चिंता करने भी बहुत बड़ काठिकर पाठ ना ना भगवान को पाइबी ये चिंता भी आसवन साधारण लोक से भगवान पाख आस पूर्व आलोचना कर भगवान को पाइबापी कई जो नवेदन करे भगवान को पाइबापी ना भगवान पाखे नवेदन करेंगे कि भगवान को ठू कि पाइबापी भगवान को पाइबापी ना ना भगवान को ठू कि पाइबापी भौतिक फायदा ये हूँ साधारण व्यक्ति विशेष मानक हूँ विचार तो से रस कौन जानती ना तो रस किए जानती भक्त ही जानती भक्त मैंने जानपर रसटा कौन श्रवण करी आस्वादन करी अध्ययन करी ये आस्वादन कर बुझीपर रसटा कौन तेणु भक्त मैंने विभिन्न रस में भगवान सहित युक्त होने चाहती से विभिन्न नाम भगवान निजक प्रकाशित कर चैतन्य भागवत ठीक से कथा ही अच्छा जदि भगवान सहित विभिन्न संबंध सब रही पिता माता नंद बाबा माँ जशोदा भाई बलराम अर्जुन सख्यरस सुदामा सख्यरस ये विभिन्न रस रही कि भक्तों पर दासों पर भगवान कौन करते निजक प्रकाशित करते भक्त जो रूपे चाहे भक्त बांछा कल्पत रूप भगवान है भक्त बांछा कल्पत रूप तेणु भक्त जो रूप से चाहे भगवान से रूप नाप बाध्य कहीं निजे बा कहीदी अहं भक्त पराधीन हि स्वतंत्र द्विज मुझे भक्त पाखे पराधीन होए तेणु भक्त मत जमी चाहे सेमें न चाहे चैतन्य भागवत से कथा कहते सेवक कृष्णेर पिता माता पत्नी भाई सेवक कृष्णेर पिता माता पत्नी भाई दास वही कृष्णेर द्वितीय आर नाई दास वही कृष्णेर द्वितीय आर नाई देखु भगवान स्थिति कौन भक्त मान प्रति भगवान विचार कि भगवान कि भक्त मान को निज भक्त मानते निजक प्रकाश कर सूचना मिले सेवक कृष्णर पिता माता पत्नी भाई ये जो पिता माता पत्नी एम निकट भगवान कौन करती कौन प्रीतिर जो वैचित्रमयी रस सेवा से प्राप्त होता जमीन जशोदामा भगवान सेवा कर समस्ते पिता माता भाई समस्ते भगवान सेवा कर दास भई कृष्ण हरे कृष्ण ठीक अच्छे नाम करूँ समस्ते हरे कृष्णा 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 हरे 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 राम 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 हरे कृष्ण तो ये जो संबंधित व्यक्ति मानू पिता माता भाई पत्नी एमान भगवान सेवा ग्रहण कर
ଏମାନଙ୍କୁ ସେବାର ସୁଖ ଦେଇଛନ୍ତି ସମସ୍ତଙ୍କୁ, କିନ୍ତୁ ସେବକ ଏଇଠି କହୁଛନ୍ତି ଦାସ ଭାଇ କୃଷ୍ଣର ଦ୍ୱିତୀୟ ଆର୍ ନାହିଁ, ଭକ୍ତ ନିକଟରୁ ମଧ୍ୟ ସେଭଳି ସେବା ସେ ଚାହିଁଥାନ୍ତି। ପୁଣି ଭକ୍ତମାନଙ୍କର ସବୁ ବିଭିନ୍ନ ବିଚାର, ଏମାନେ ତ ହେଲେ ନିତ୍ୟ ପାର୍ଷଦ, ଯେମିତି ଯଶୋଦାମା। ଯଶୋଦାମା ଆମ ଭଳି ସାଧାରଣ ଭକ୍ତ ନୁହନ୍ତି, ବା ତାଙ୍କୁ ଆମେ ସାଧାରଣ ଭକ୍ତ ସ୍ତରରେ ନେଇପାରିବାନି, ନେଇପାରିବେ କି କହୁନାହାନ୍ତି। ଭଗବାନଙ୍କର ଯେତେ ପାର୍ଶ୍ୱ ସବୁ ଆସି ତାଙ୍କ ସହିତ ଲୀଳା କରିଛନ୍ତି, ସେମାନେ କ'ଣ ଆମ ଭଳିଆ ନା? ନା ସାଧାରଣ ଭକ୍ତ କେଟେଗୋରି ସେମାନେ ଯିବେ? ସେବକ ଆମେ ସେମାନଙ୍କଠୁ ଭଗବାନ ସେବା ନେଇଛନ୍ତି, କିନ୍ତୁ ସେବକମାନଙ୍କଠୁ ଏକ କଥା ହିଁ କହୁଛନ୍ତି, ଦାସ ଭାଇ କୃଷ୍ଣର ଦ୍ୱିତୀୟ ଆର୍ ନାହିଁ, ଭକ୍ତଙ୍କ ବ୍ୟତୀତ ଆଉ କେମିତି ଆଉ କେହି ବି ସେଭଳି ସେବା କରିବା ପାଇଁ ସମର୍ଥ ନୁହନ୍ତି ସଂସାରରେ ଯେତେ ଭକ୍ତ ରହିଛନ୍ତି। ଭକ୍ତମାନେ ହିଁ ସେ ନିତ୍ୟ ପାର୍ଶ୍ୱଦମାନଙ୍କର ସେବାକୁ ଦେଖି ସେମାନେ ସେଭଳି ସେବା କରିବା ପାଇଁ ପ୍ରୟାସୀ ହେବେ। ଯେମିତି ଆମେ ଯଶୋଦା ମାଙ୍କ କଥା ଶୁଣିବା, ଯଶୋଦା ମା ଭଗବାନଙ୍କର ସେବା କରୁଥିଲେ। ଯଶୋଦା ମାଙ୍କ କଥା ଜଣେ ଐକାନ୍ତିକ ଭାବେ ଯଦି ଶ୍ରବଣ କରେ ଶୁଦ୍ଧ ଭକ୍ତଙ୍କଠାରୁ, ତାହେଲେ ସେ ସମୟରେ ଭାବଟା ଆସେ କ'ଣ, ମୁଁ ମଧ୍ୟ ବାସ୍ୟଲ ରସର ରସିକ ହେବି। ସେ ସମୟରେ ସେ ଭାବଟା ଆସିଯାଏ। ଜଣେ ଭଗବାନ ଶ୍ରୀକୃଷ୍ଣଙ୍କର ସଖ୍ୟ ରସର ସମ୍ବନ୍ଧ କ'ଣ କଥା ଶ୍ରବଣ କରିବ, ଯଦି ସୁଦାମା ଶୁଣିବ କି ଅର୍ଜୁନ କଥା ଶ୍ରବଣ କରିବ, ଶ୍ରବଣ କଲାମାନେ ସେଇ ସମ୍ବନ୍ଧଟା ଜାଗ୍ରତ ହେଇଯିବ ସେ ସମୟରେ। ତ ଏମାନେ ହେଲେ ନିତ୍ୟ ପାର୍ଷଦ, ଜୀବ ଏଭଳି ଯେଉଁ ସେବା କରିବ ସେଇଭଳି ସେବା କେବଳ ଭକ୍ତମାନେ ହିଁ କରିବେ, ସାଧାରଣ ଲୋକ କରିପାରିବେ। ସାଧାରଣ ଲୋକ ଏଭଳି ଶ୍ରବଣ କରି ସେ ସ୍ତରକୁ ଆସିବେ, ଭକ୍ତି ସ୍ତରକୁ ଆସିବେ। ଏବଂ ଭକ୍ତି ସ୍ତରକୁ ଆସିଲା ପରେ ଆମେ ଏଇ ପଏଣ୍ଟରେ ଆଲୋଚନା କରୁଛେ, ଭଗବାନ କ'ଣ ଭକ୍ତ ବାଞ୍ଛା କଳ୍ପତରୁ, ଭକ୍ତମାନେ ବିଭିନ୍ନ ରସରେ ତ ଭଗବାନଙ୍କ ସହିତ ସେବାରେ ଯୁକ୍ତ ହେବେ, ବିଭିନ୍ନ ରସରେ ତ ଭଗବାନଙ୍କୁ କ'ଣ ସେବା ପାଇଁ ଚାହିଁବେ, ସେବା ସୁଖ ଦେବା ପାଇଁ ଚାହିଁବେ। ତ ଭଗବାନ ସେଇ ଭକ୍ତମାନଙ୍କ ପାଖରେ ସେଇ ରୂପରେ ପ୍ରକାଶିତ ହୁଅନ୍ତି, କହିବା ତାତ୍ପର୍ଯ୍ୟ ଏହା। ଏଇଥିପାଇଁ ନାମନାମକାରୀ ବହୁଧା, ବିଭିନ୍ନ ନାମରେ ସେ ନିଜକୁ ପ୍ରକାଶିତ କରିଛନ୍ତି। ସେଇ ଭକ୍ତଙ୍କ ପାଖରେ ଯିଏ ଯେଉଁଭଳି ବାଞ୍ଛା କରିଛି ତା ପାଖରେ ସେଇଭଳି ପ୍ରକାଶିତ ହେବେ, ପ୍ରମାଣ ତା ପରପାୟରେ ରହିଛି। ଯେ ରୂପେ ଚିନ୍ତ ଏ ଦାସେ ସେଇ ରୂପେ ହୟ, ଯେ ରୂପେ ଚିନ୍ତ ଏ ଦାସେ ସେଇ ରୂପେ ହୟ, ଦାସେ କୃଷ୍ଣ କରିବାରେ ପାର ଏ ବିକ୍ରୟ, କୃଷ୍ଣ କରିବାରେ ପାର ଏ ବିକ୍ରୟ। ସ୍ପଷ୍ଟ କହିଲେ ଚୈତନ୍ୟ ଭାଗବତ ମଧ୍ୟଖଣ୍ଡର 23 ପରିଚ୍ଛେଦ, 23 ପରିଚ୍ଛେଦର 465 ନମ୍ବର ପୟା। ଯେ ରୂପେ ଚିନ୍ତା ହେ ଦାସେ ସେଇ ରୂପ ହଏ, ଦାସ ଯେଉଁ ରୂପରେ ଚିନ୍ତା କରିବ, ଭକ୍ତ ଯେଉଁ ରୂପରେ ଚିନ୍ତା କରନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଭଗବାନ ସେଇ ରୂପରେ ପ୍ରକାଶିତ ହେବେ। ସେଇଥିପାଇଁ କହୁଛନ୍ତି ନାମନାମକାରୀ ବହୁଧା, ବହୁଧା ବିଭିନ୍ନ ରୂପରେ ଭଗବାନ ବିଭିନ୍ନ ନାମରେ ପ୍ରକାଶିତ ହୋଇଛନ୍ତି, କାହିଁକି ନା ଭକ୍ତମାନଙ୍କୁ କୃତାର୍ଥ କରିବା ପାଇଁ, ତାଙ୍କର କିଛି ଆବଶ୍ୟକ ନାହିଁ, ଭକ୍ତମାନଙ୍କୁ କୃତାର୍ଥ କରିବା ପାଇଁ। ମାନେ ଭଗବାନ କିଭଳି ଭକ୍ତ ବତ୍ସଳ ଦେଖନ୍ତୁ, ଯେ ରୂପେ ଚିନ୍ତାଏ ଦାସେ ସେଇ ରୂପେ ହଏ, ସେଇ ସ୍ୱରୂପରେ ଦାସେ କୃଷ୍ଣ କରିବାରେ ପାରେ ବିକ୍ରୟ, ଦାସ କ'ଣ କୃଷ୍ଣଙ୍କୁ ବିକ୍ରି କରିଦେଇପାରେ, ଆଉ ଭଗବାନ ବି ସେଇଟାକୁ କ'ଣ କରନ୍ତି, ସ୍ୱୀକାର କରନ୍ତି, ଭଗବାନ ସେଇଟା ସ୍ୱୀକାର କରନ୍ତି। ଅହଂ ଭକ୍ତ ପରାଧୀନ କହିଦେଇଛନ୍ତି ଆଉ ଯିବେ କୁଆଡ଼େ, ମୁଁ ଭକ୍ତର ପରାଧୀନ, କିନ୍ତୁ କେଉଁ ଭକ୍ତ ସେଇଟା ବିଚାର୍ଯ୍ୟ, କେଉଁ ଭକ୍ତ ଆମ ଭଳି ଭକ୍ତ। ଚୈତନ୍ୟ ଭାଗବତରେ ସେ କଥା ରହିଲେ, ଯେ ରୂପେ ଚିନ୍ତା ଏଟା ସେଇ ରୂପେ, ଏଇଟା କେଉଁଠି ଅଛି, କେଉଁ ପ୍ରସଙ୍ଗରେ ଅଛି ଚୈତନ୍ୟ ଭାଗବତରେ? ଆପଣ ସମସ୍ତେ ଜାଣିଥିବେ ମହାପ୍ରଭୁଙ୍କର ଗୋଟେ ଲୀଳା ଅଛି, ଶ୍ରୀବାସଙ୍କ ଘରେ ଯେଉଁ ଲୌହ ପାତ୍ରରେ ମହାପ୍ରଭୁ ପାଣି ଜଳ ପିଇନଥିଲେ, ସେଇ ପ୍ରସଙ୍ଗରେ ଏଇଟା ଅଛି। ଲୌହ ପାତ୍ରରେ ଯେଉଁ ପାଣି ପିଇଥିଲେ, ସବୁ ଭକ୍ତମାନଙ୍କୁ ସେଇଟା କୃପା କରିଥିଲେ, ସେଇ ପ୍ରସଙ୍ଗରେ ଏଇଟା ଆସିଛି। ଯେ ରୂପେ ଚିନ୍ତା ଦାସେ ସେଇ ରୂପେ ହଏ, ତ ସେଇ ସିଦ୍ଧାନ୍ତକୁ କହୁଛନ୍ତି ବ୍ରହ୍ମାଜୀ ନିଜେ ବି କହୁଛନ୍ତି। ସୃଜନୀ ଶକ୍ତି ପ୍ରାପ୍ତି କରିବା ଉଦ୍ଦେଶ୍ୟରେ ବ୍ରହ୍ମାଜୀ କ'ଣ ସ୍ତୁତି କରିଛନ୍ତି, ମୁଁ କେମିତି ସୃଷ୍ଟି କରିବି, ମୋର ତ ଜ୍ଞାନ ନାହିଁ ବୁଦ୍ଧି ନାହିଁ, ମୋତେ ଆପଣ ଶକ୍ତି ଦିଅନ୍ତୁ, ଏଇ ହିସାବରେ ଏଇ ବିଚାର ଯେଉଁ ସ୍ତୁତି କରିଛନ୍ତି ଭଗବାନଙ୍କୁ, ସେ ସ୍ତୁତି ପ୍ରସଙ୍ଗରେ ସେ ବି ଏଇ କଥା ଗୋଟେ କହିଛନ୍ତି, ଠିକ୍ ଏଇ ସିଦ୍ଧାନ୍ତ। ତ୍ୱଂ ଭକ୍ତି ଯୋଗ ପରିଭାବିତ ଦୃଢ଼ ସରୋଜ
अस्से श्रुतिक्षित पथो ननुनाथ पुंसम जज्जध्याते उरुगाय विभावयन्ति तत्तत् बपु प्रणयसे सदनुग्रहाय। ब्रह्मा जी निज स्तुति रे कथा कहिसेंदि केउठी केउ श्लोक जानिसेंदि तृतीय स्कंद नवम अध्याय 11 नंबर श्लोक। ब्रह्मा जी निजे स्तुति करी कहिसेंदि प्रभु ए देखना केते सुंदर कथा कहिले त्वं भक्ति योग परिभावित दृढ़ सरोज। आपण भक्ति योग परिभावित दृढ़ सरोज आपण निज जन मानकर जो भक्ति योग पूत विशुद्ध हृदय पद्म रे सर्वदा विश्राम करंति। शुद्ध भक्त आपणकर जो शुद्ध भक्त हृदय भितर आपण सर्वदा विश्राम करंति। आम भजन शिला गाऊने कि तुम हृदय सदा गोविंद विश्राम तुमार हृदय कहार हृदय कखण बा आप हृदय रे तुम्हार हृदय आचार्य मान हृदय आम गुरु भाई प्रार्थना करुचे ना तुम्हार हृदय सदा गोविंद विश्राम। देखो ब्रह्मेश कौन तुम भक्ति जोग परिभावित दृढ़ सरोज आसे सुतीक्षित पथ ननुनाथ पुंसाम। पुणी साधारण जीव हृदय मध्य आसे कि सुतीक्षित पथ आमर पथटा कौन कि आमर पथटा हूँ सुतीक्षित पथ। सुतीक्षित पथ मान सुत ईक्षित सुत मान शुणा ईक्षित मान देखा शुणिकी आम देखा खाली देखिपर कृष्ण देखिपर कृष्ण देखने कह हाँ कृष्ण ठिया होती कौन आम देखाटा ये कृष्ण बराम ठिया होती गौनी ठिया होती जगन्नाथ बलदेव सुधरा बस से तो आम देखाटा ये कि सुत ईक्षितटा कौन शुणिले आप जानपर भगवान कमी से ठिया कौन कौन कर तेनालीर पथ हूँ सुतीक्षित पथ। एट से कहीं कौन आसे सुतीक्षित पथ ननुनाथ पुंसम सुतीक्षित आपण कौन गुरुमुखर भवदीय कथा श्रवण अनंतर श्रवण पर जीव आपणकर सेवा प्राप्तिर सन्धान पाए आपण जो सेवार सन्धानटा जीव पाए के पाए सुतीक्षित शुणिकी देखला खाली देखला पर हम लोक आसुना देखिए पड़ोन लोक आसुच्च ना दर्शन करने बर्तमान सीना लकडाउन ना तो हजार हजार लोक आसुच्च दर्शन करने सेवा करने के जन प्रयासी होती सेवा करने प्रयासी हे जो मैंने शुणवे सुतीक्षित पथ जो मैंने शुणवे शुणापर से सेवा प्रति भावना आसो आश्रमवास कलापर भी श्रवणटा रही श्रवण न कले सेवा प्रति दृढ़ भाव आसव ना। देखो ये सत्य ए सिद्धांत शास्त्र देखुना सब सिद्धांत आप जुआडू बोल से पहुँच श्रवण जार कम अच्छी सी सेवा कर। अच्छा आप कहतु प्रभुपाद शुणुले कि नहीं प्रभुपाद शुणुले कि नहीं प्रभुपाद कथा देखु प्रभुपाद शुणुले कि नहीं प्रभुपाद उपयुक्त श्रोता बोली सर्टिफिकेट देखते किए जानते कहले देखिए किए सर्टिफिकेट देखते प्रभुपाद उपयुक्त श्रोता भाई श्रोता कहीं ना सर्टिफिकेट देखते किए जानते गुरु भक्ति सिद्धांत सरस्वती ठाकुर कहीं जानते कारण प्रभुपाद गुरुदेव उठ सब क्लास शुणुंत समय से सुरक्षित पथ से मैंने साधक नुहंती आम भाई कौन साधक नुहंती कि आम भाई साधक मानी कौन प्रेरणा देक जाक्षित पथ शुणिले श्रद्धा आसो सेवाप न से आस ब्रह्माजी कौन ब्रह्माजी कथ का दिं आप ब्रह्माजी कथ भूल कि बोलते न शुणा पड़ो जे शुणुनी जे भाज बसिक सब कर सेवा भावना आसोन से बुझीपर सेवार महत्व से बुझीपर देखु आप देखना मुझे कहीदे स्पष्ट कौच तीन नौ एगार पढ़ु तार श्लोक तार टीका देखु तार पर्पट देखु सुतीक्षित पथ गुरुमुखर भवदेव कथा श्रवण अनंतर श्रवण पर जीव आपणकर सेवार सन्धान सेवार कौन सेवा प्राप्ति सन्धान पाए से सेवार सन्धानटा पाए आते श्रवण करीब तार सेवा भावटा कौन हुए से बढ़े श्रवण जिते वंचित हे सेवा भावना से कमी हुए तो सेवा करें जहाँ आम आलोचना करुले ना सी जो सेवा कर दैट इज ओनली मेकानिकल मेकानिकल कर श्रवण कलापर से कौन से स्पिरिचुआली प्राक्टिकाली प्रकृत श्रद्धार सहित से कर
से स्थिति कहते से स्थित कौन हुए ब्रह्माजी भी ठीक से कथा कहले जज्जत धिया ते उरुगाय विवाह वयंती जज्जत धिया उरुगाय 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 हो उत्तम श्लोक पुण्य श्लोक उरुगाय सब देखना भगवान नाम हूँ उरुगाय पुण्य श्लोक उत्तम श्लोक जज्जत जज्जत धिया ते उरुगाय विवाह वयंती भक्तवृंद जो जो रूप से आपण को भावना करती जो जो रूप से चाहती आपण रही पारे आप स्वरूप देखा दिखती ब्रह्माजी कहते तत्त बपु प्रणय से सद अनुग्रहाय सद अनुग्रहाय आपण से अनुग्रह करने से रूप से प्रकटित हमें भक्त पाखे अच्छा ब्रह्माजी एटा कहले एटा आम थोरी कौन थिटिकाली शुणिले प्राक्टिकाली बहन करना नहीं प्राक्टिकाली बहन करना नहीं दुईटी लीला शुणा प्राक्टिकाली बहन कर रूप से भगवान भक्त पाखे से रूप प्रकाशित होगा ये तो कौन बहुत उच्च स्थिति भगवान जी भगवान को कौन मान देवता मान को भी जी भगवान रूप से ज्ञान करगवान रूप से जी पूजा करगवान देवता कौन देवता रूप नहीं कौन देखा दिखे से रूप से प्रकट हो जाते प्रमाण अच्छी जान से लीला क्यों लीला जानते आम पूरी बासिंदा भगवान भक्त को से देवता रूप से भी दर्शन देखते क्यों रूप से गजानन बेश दर्शन देना गणपति कर्णाटक से भक्त देखु सी भगवान भक्त नुह किंतु भगवान से भक्ति विचार करते क्यों रूप से सी होंगे कहार भक्त गणेश भक्त गणेश भक्त किंतु सी भावुंत कौन गणेश हूँ परम ब्रह्म सी विचार स्थिर गणेश परम ब्रह्म आ सी साधारण व्यक्ति नुह गणपति भट्ट जीवन आप शुणिले आश्चर्य से बाल्यबेलू सब शास्त्र अध्ययन करती बाल्यवस्था सब शास्त्र अध्ययन करते धर्मालोचना करते बाल्य समय शास्त्र अध्ययन धर्मालोचना एवं साधु संग्रे समय अतिवाहित करते कि गणपति उपासक गणेश उपासक देवादेवी तो अच्छा देवादेवी तो उपासना भी अच्छी शास्त्र तो अच्छी मना ना कि सी से ग्रहण कर तेणु सी जो गणेश पूजा करती सी आउ क्या मानवाप प्रस्तुत नुहत शास्त्र पढ़ अच्छा प्रश्न आस शास्त्र कौन गणेश भगवान कहुई कौटी कहुई आस कम जान ले परम ब्रह्म कम जान ले से तो शास्त्र पढ़ साधु संग करते से पुणी परम ब्रह्म कि पूजा करते गणेश गणेश ही परम ब्रह्म ये विचार से पूजा करते कारण पुराण मानक सब से रचना होता है पुराण मानक आप पुराण जदि पढ़े साधारण लोक से बुझीपारे भ्रमित हमें से गोटे श्लोक पाई कौटा खोजली बहुत पाइली बहुत पुराण मान पुराणटा हूँ कौन भ्रमावही आ गए से श्लोक गोटे थी बहुत सुंदर श्लोक पाई बहुत दिन तरह आज खोजली मिललानी हाँ तो पुराण ने कहीं भ्रम पड़ व्यक्ति देखुना जिते पुराण सब रही धर जे शिवजी पूजा कर शिवजी पुराण अच्छी ना अच्छी क्यों पुराण शिव पुराण अच्छी जे माँ पूजा करी माँ पूजा पुराण अच्छी ना क्यों पुराण अच्छी कालिका पुराण अच्छी पढ़ते देखिं किए से कालिका पुराण अच्छी मो पाखे अच्छी जी विश्वकर्मा पूजा करमा पुराण अच्छी जान अच्छी मो पाखे जे गणेश पूजा करती गणेश पुराण अच्छी जानते कि पढ़ा आवश्यक ना केत के सिद्धांत केत के देखा पड़े जानवाप पड़े तो सेगुड़ाक सी भी मुख्य पुराण ने जाए ना से सब उपुराण तो यही कार्तिक पुराण अच्छी कार्तिक पुराण के पुराण सब अच्छे तेल आप देखो से पुराण मान जो वर्णना ही थी अच्छा प्राय सब पुराण मुख्य पुराण को रचना कर पुराण सब तो शास्त्र सब व्यासद रचना कले तो व्यासद जो रचना करल्टा पल्टा रचना कले
ଶିବ ପୁରାଣରେ ଆପଣ ଦେଖିବେ ଲେଖାଯିବ ଶିବ ଯିଏ ହେଉଛନ୍ତି ମୁଖ୍ୟ, ତାଙ୍କଠୁ ସୃଷ୍ଟି ହେଇଛି, ଏହା ହେଇଛି, ସେ ହେଇଛି, ଲେଖା ହେଇଛି। ଯିଏ କାଳିକା ପୁରାଣ ପଢ଼ିବ ସେ ଲେଖା ହେଇଥିବ ସିଏ ହେଉଛନ୍ତି ଶ୍ରେଷ୍ଠ। ମୁଁ ପଢ଼ିନି, କେବଳ ବିଚାର କରୁନି, ସେଇଥିପାଇଁ ସେମାନେ ଛାଡ଼ିପାରନ୍ତି ନା। ଏ ଯେମିତି କାଲକାଟାରେ ଅଛନ୍ତି, କାଲକାଟା ଲୋକମାନେ ସେ ଭାବେ ହଁ କାଳୀ ହେଉଛନ୍ତି ଶ୍ରେଷ୍ଠ, କାଳୀ ହିଁ କୃଷ୍ଣ ରୂପରେ ଆସିଛନ୍ତି, କୃଷ୍ଣ କାଳୀ। କିଏ କହନ୍ତି ଶିବଜୀ, ଶିବଜୀ ହେଉଛନ୍ତି ଭଗବାନ, ତ ଲୋକମାନେ କହୁନାହାନ୍ତି କ'ଣ ଗୀତା କହିଛନ୍ତି, କୃଷ୍ଣ ଭିତରେ କିଏ ଗୋଟେ ଥିଲା, କିଏ ଥିଲେ ବାବା, ଶିବଜୀ ଥିଲେ କୃଷ୍ଣ ଭିତରେ। ଏ ଯେଉଁ ବିଚାର ଆସେ ସେମାନେ କାହିଁକି ସେ ବିଚାର କ'ଣ, ସେ ବିଚାର ସେମାନେ ଦୃଢ଼ କାହିଁକି ହେଇଛନ୍ତି, କାରଣ ଶାସ୍ତ୍ର ସେଇଟା ଲେଖା ହେଇଛି। ତାହେଲେ ପ୍ରଶ୍ନ ଆସିବ, ବ୍ୟାସଦେବ ଏମିତି କାହିଁକି ଲେଖିଲେ, ଲେଖିବା ଲୋକ ତ ଜଣେ, ସିଏ ପୁଣି ପୁରାଣମାନଙ୍କରେ ଦେବତାମାନଙ୍କୁ ଗ୍ଲୋରିଫାଇ କରିଛନ୍ତି, ତାଙ୍କୁ ଶ୍ରେଷ୍ଠ ପଦରେ ରଖିଛନ୍ତି, କାହିଁକି ଏମିତି ରଖିଲେ, କ'ଣ କାରଣ, କାରଣ କ'ଣ କିଏ କହିପାରିବେ ଦେଖିବା, କ'ଣ ଆଉ କ'ଣ, ଏଇଟା ତ ଗୋଟେ କାରଣ, ମୁଖ୍ୟ କାରଣ କ'ଣ, ସମସ୍ତେ ସେ ଯାହା କହିଲେ ସମସ୍ତେ ବିଷ୍ଣୁଙ୍କର ପୂଜା କରିପାରିବେନି ବୋଲି ଦେବତାମାନଙ୍କ ମାଧ୍ୟମରେ ବିଷ୍ଣୁଙ୍କରେ ପହଞ୍ଚନ୍ତୁ, ଏଇଟା ଗୋଟେ କାରଣ, ଠିକ୍ ଅଛି, ଏଇଟା ଗୋଟେ କାରଣ, କିନ୍ତୁ ସେଇ ସେ ଦେବତାଙ୍କୁ ଶ୍ରେଷ୍ଠ କାହିଁ କରାହେଇଛି ସେଇଠି, ଯେମିତି ଶିବପୁରାଣ ଯେପରି ଶିବଜୀ ତ ଭଗବାନ, ଆଉ ଗଣେଶ ପୁରାଣ ଗଣେଶ ତ ସବୁ, ଆଉ ତାଙ୍କୁ ସେଠି ଗ୍ଲୋରିଫାଏ କରାହେଇଥିବ କାହିଁକି, ନିଷ୍ଠା ପାଇଁ କାହିଁକି, କାରଣ ସମାଜରେ ଆମେ କଥା ଆରମ୍ଭରୁ ଶୁଣିଲି କି ନାହିଁ ସେ କଥା, ବିଭିନ୍ନ ପ୍ରକାରର ରୁଚି ସମ୍ପନ୍ନ ବ୍ୟକ୍ତିବିଶେଷମାନେ ଅଛନ୍ତି, ବିଭିନ୍ନ ପ୍ରକାର ସବୁ ଗୁଣ ରହିଛି ନା, ଯେଉଁ ସତ୍ଵ ରଜତମ ଏଇଭଳି ଗୁଣ ରହିଛି। ଯେମିତି ଶିବଜୀଙ୍କର ପୂଜା କେଉଁମାନେ କରନ୍ତି, ପ୍ରାୟ ତମଗୁଣୀ ଲୋକମାନେ କରନ୍ତି, ଆଚ୍ଛା ସେମାନଙ୍କର ସେମାନେ ଶିବଜୀଙ୍କୁ ଆରାଧନା କରିବେ, ତ ସେମାନେ ଯଦି ଶିବଜୀଙ୍କୁ ଶ୍ରେଷ୍ଠ ବିଚାର ନ କରିବେ, ତାଙ୍କ ଆରାଧନା କରିବେ କେମିତି, ଯଦି ତାଙ୍କ ପାଖରେ ଯଦି ଆଉ ଜଣେ କିଏ ଶ୍ରେଷ୍ଠ ବୋଲି ପ୍ରତୀୟମାନ ହେବେ, ତାହେଲେ ତାଙ୍କର ଭାବଟା ଶିଥିଳ ହେଇଯିବ ନା, ତେଣୁ ସେମାନେ ଯେହେତୁ ତାଙ୍କୁ ମାନିଛନ୍ତି ଶ୍ରେଷ୍ଠ ରୂପେ, ସେଥି ତାଙ୍କ ପାଇଁ ଗ୍ଲୋରିଫାଏ କରି ସେଇଟା ରଚନା କରାହେଇଛି। ସେଥିପାଇଁ ପୁରାଣ ମଧ୍ୟ ତିନି ପ୍ରକାର, ତିନି ପ୍ରକାର ପୁରାଣ ଅଛି ନା ନାହିଁ, କ'ଣ କ'ଣ, ସାତ୍ତ୍ୱିକ, ରାଜସିକ, ତାମସିକ, କେଉଁଠି ଏଇଟା ଅଛି ପ୍ରମାଣ, କେଉଁଠି ଅଛି ସାତ୍ତ୍ୱିକ ପୁରାଣ, ରାଜସିକ ପୁରାଣ, ତାମସିକ ପୁରାଣ କେଉଁଠି ଅଛି, ଜାଣିଛନ୍ତି, ପଦ୍ମ ପୁରାଣରେ ଅଛି। ପଦ୍ମ ପୁରାଣ ପାତାଳଖଣ୍ଡର 271 ଅଧ୍ୟାୟ ନା କ'ଣ, ମୁଁ ଆଜି ଦେଖୁଥିଲି, ବହୁତ ପରିଶ୍ରମ କରିବା ପାଇଁ ପଡ଼େ, ଖୋଜିବା ପାଇଁ ପଡ଼େ, ମୁଁ ଆଜି ଦେଖୁଥିଲି ପଦ୍ମ ପୁରାଣର ପାତାଳଖଣ୍ଡର, ସେ ହେଉଛି 236 ଅଧ୍ୟାୟ। ଏଇଠି ବର୍ଣ୍ଣନା କରାହେଇଛି ପୁରାଣ ଗୁଡ଼ାକ କ'ଣ, କେଉଁ ପୁରାଣ କେଉଁ, ତାମସିକ ପୁରାଣ କେତେଟା, ରାଜସିକ ପୁରାଣ କେତେଟା, ସାତ୍ତ୍ୱିକ ପୁରାଣ କେତେଟା, କେଉଁ ଶ୍ଳୋକ ଅଛି, ମୁଁ ତାକୁ କହିବା ପାଇଁ ଚାହୁଁନି। ତ କହିବା ତାତ୍ପର୍ଯ୍ୟ, ବ୍ୟାସଦେବ କାହିଁକି ଏଭଳି ସବୁ ରଚନା କରିଛନ୍ତି ନା, ସେଇ ସେ ଗୁଣ ବିଶିଷ୍ଟ ବ୍ୟକ୍ତିମାନେ ସେମାନେ ତ ଆରାଧନା କରିବେ ନା, ଯଦି ସେମାନେ ଆରାଧନା ନ କରିବେ ତାହେଲେ ପଥଭ୍ରଷ୍ଟ ହେଇଯିବେନି, ଓଲଟା ନାସ୍ତିକ ହେଇଯିବେ, ନାସ୍ତିକ ହେଇଯିବେ ନା, କମ୍ ସେ କମ୍ ଦେବତାଙ୍କ ଆରାଧନା କରନ୍ତୁ। ଆଉ ସେଇଟା ଭଗବାନ କହିଛନ୍ତି କି ନାହିଁ, ଭଗବାନ ବି କହିଛନ୍ତି, କେଉଁଠି କହିଛନ୍ତି, ଭଗବତୀ ଭଗବାନ କହିନା, ହଁ ନା ସେଇ ଶ୍ଳୋକ ନାହିଁ, ଆଉ ଗୋଟେ ଶ୍ଳୋକ ରହିଛି, ଭଗବାନ ଗୋଟେ ଶ୍ଳୋକରେ କହିନା, ସପ୍ତମ ଅଧ୍ୟାୟରେ କହିଛନ୍ତି, ଯୋ ଯୋ ଜାଂ ଜାଂ ତନଂ ଭକ୍ତ ଶ୍ରଦ୍ଧୟାର୍ଚିମ୍ ଶ୍ରଦ୍ଧୟାର୍ଚିତୁମ୍ ଇଚ୍ଛତି ତସ୍ୟ ତସ୍ୟ ଚଳଂ ଶ୍ରଦ୍ଧାଂ ତାମେବ ବିଦଧାମ୍ୟହମ୍। ଯୋ ଯୋ ଜାଂ ଜାଂ ତନଂ ଭକ୍ତ ଶ୍ରଦ୍ଧା ଅର୍ଚିତ ମିଚ୍ଛତି, ଯିଏ ଯିଏ ଯେଉଁ ଯେଉଁ ଦେବତାଙ୍କୁ ପୂଜା କରିବା ପାଇଁ ଚାହାନ୍ତି, ମୁଁ କ'ଣ କରେ, ଭଗବାନ କହୁଛନ୍ତି, ମୁଁ କ'ଣ କରେ, ତସ୍ୟ ତସ୍ୟ ଅଚଳାଂ ଶ୍ରଦ୍ଧାଂ, ସେଇ ସେଇ ବ୍ୟକ୍ତିଙ୍କୁ ସେଇ ସେଇ ଦେବତାଙ୍କ ପ୍ରତି ଅଚଳ ଶ୍ରଦ୍ଧାଟାକୁ ମୁଁ ଦିଏ। ଭଗବାନ ନିଜେ କହିଲେ କେଉଁଠି, ସପ୍ତମ ଅଧ୍ୟାୟ 21 ଶ୍ଳୋକ, ଭଗବାନ ସେ ଶ୍ରଦ୍ଧାଟାକୁ ଦିଅନ୍ତି, ତେଣୁ ଭଗବାନ ଯଦି ସେ ଶ୍ରଦ୍ଧାଳୁ ଦେଇଛନ୍ତି, ତାହେଲେ ପୁରାଣ ଯଦି ସେଭଳି ରଚନା ନ କରିବେ, ତାହେଲେ ଜୀବନ କଲ୍ୟାଣ କେମିତି ହେବ, ସେଥିପାଇଁ ଭଗବାନ ଜାଣିକି ଏଭଳି ପୁରାଣ ରଚନା କରିଛନ୍ତି। ତେଣୁ ସେମାନେ ଯଦି ଭଗବାନ ବୋଲି ତାଙ୍କୁ ବିଚାର ନ କରିବେ, ସେ ଦେବତାମାନଙ୍କୁ ବା ସେଇ ଯାହାକୁ ଆରାଧନା କରୁଛନ୍ତି ତାଙ୍କୁ ଯଦି ଶ୍ରେଷ୍ଠ ବିଚାର ନ କରିବେ, ତାହେଲେ ତାଙ୍କର ତ କ'ଣ ଶ୍ରଦ୍ଧାଟା କମିଯିବ ନା, କରିପାରିବେନି।
ନଚେତ ଦେଖୁନାହାନ୍ତି ବ୍ୟାସଦେବ ସବୁ ପୁରାଣରେ ଯେଉଁ ଯେଉଁ ପୁରାଣ ରଚନା କରାଯାଇଛି ସେହି ସେହି ପୁରାଣରେ ସେହି ସେହି ଦେବତାଙ୍କୁ ଶ୍ରେଷ୍ଠ କରିଛନ୍ତି, କିନ୍ତୁ ଶେଷ ରଚନାରେ କ'ଣ କହିଲେ? ଶେଷ ରଚନାରେ କହିଦେଲେ ସବୁ କାଟିକି ଶେଷରେ ସିଧା କହିଦେଲେ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। କାହିଁକି ଏଇଟା କହିଲେ? ଯିଏ କୃଷ୍ଣସ୍ତୁ ଭଗବାନ ସ୍ୱୟଂ କହିଛନ୍ତି ସେ ପୁଣି ଅଲଗା ପୁରାଣରେ କେମିତି ଅଲଗା ଦେବତାଙ୍କୁ ଗ୍ଲୋରିଫାଇ କରିଛନ୍ତି? ବିଚାର କରନ୍ତୁ କାହିଁକି କରିଛନ୍ତି? ଏଇଥିପାଇଁ ସାଧାରଣ ଲୋକ ବୁଝିପାରନ୍ତିନି, ଯିଏ ଦୁର୍ଗାଙ୍କ ପୂଜା କରୁଛି ସେ ଭାଇ ଦୁର୍ଗାଙ୍କଠୁ ତ ସବୁ ଆସିଛନ୍ତି, ଆଉ ସେ ତ ଜଗତ ଜନନୀ ମହିଷାମର୍ଦିନୀ, କେତେ କ'ଣ ସବୁ ଶ୍ଲୋକ ପଢ଼ିବେ, କେତେ କ'ଣ ଗାୟନ କରିବେ, ତାଙ୍କ ପାଇଁ ରଚନା କରାହେଇଛି। ଦେବୀ ପୁରାଣ ଅଛି, ଦେବୀ ଭାଗବତ ଅଛି, ଦେବୀ ଭାଗବତ ଅଛି, କାଳିକା ପୁରାଣ ଅଛି, ଦୁଇଟା ଅଛି, ଦୁଇଟି ଯାକ ଅଛି ମୋ ପାଖରେ। ସେଇଟାକୁ ଯିଏ ପଢ଼ୁଥିବେ, ଆଉ ଯାହାର ଯେଉଁଠୁ ଶ୍ରଦ୍ଧାଟା ଅଛି ସେ ସେଇଟାକୁ ଖୋଜିବ ନା? ଯାହାର ଦୁର୍ଗା ମାଆଙ୍କ ପାଖରେ ଶ୍ରଦ୍ଧା ଅଛି ସେ କ'ଣ ଭାଗବତ ପଢ଼ିବ ନା? ପଢ଼ିବନି, ସେ ତ ସେଇ ପୁରାଣ ତାଙ୍କ ବିଷୟରେ ଜାଣିବା ପାଇଁ ଚାହିଁବ। ତ ତାର ଯେଉଁ ଶ୍ରଦ୍ଧାଟା ବଢ଼ିବ କେବେ ଭଗବାନ ସେଇଟା କରିବେ, ତା ଶ୍ରଦ୍ଧାଟା ତାଙ୍କ ପ୍ରତି ବଢ଼ୁ, ସେଥିପାଇଁ ବ୍ୟାସଦେବ ଆସିକି ସବୁ ରଚନା କରିଦେଇଛନ୍ତି। ତ ଆମେ ଏଇ ପଏଣ୍ଟରେ ଶୁଣୁଥିଲେ, କାହା କଥା ଶୁଣୁଥିଲେ? ଗଣପତି ଭଟ୍ଟ କଥା ଶୁଣୁଥିଲେ। ଗଣପତି ଭଟ୍ଟ ଏଭଳି ସେ ବିଚାର କରୁଛନ୍ତି, କ'ଣ କହୁଛନ୍ତି ଶ୍ରେଷ୍ଠ, ଏବଂ ତାଙ୍କର ସେବା କରୁଥିଲେ, ତାଙ୍କର ପୂଜା କରୁଥିଲେ, ତାଙ୍କୁ ପରମ୍ପରା ବୋଲି ବିଚାର କରୁଥିଲେ, ଏବଂ ବହୁ ଶାସ୍ତ୍ର ଅଧ୍ୟୟନ ଏଭଳି କରିଛନ୍ତି। ଶାସ୍ତ୍ର ଅଧ୍ୟୟନ କରି ସେ ବୁଝିଲେ, ସେ ଜାଣିଲେ ଯେ ବର୍ତ୍ତମାନ ପରମ୍ବ୍ରହ୍ମ ନୀଳାଚଳ ଧାମରେ ଅଛନ୍ତି, ନୀଳାଚଳ ଧାମରେ ବର୍ତ୍ତମାନ ଦାରୁ ବିଗ୍ରହ ରୂପରେ ପ୍ରକାଶିତ ହୋଇକି ସେବା ନେଉଛନ୍ତି। ତାଙ୍କର ବହୁତ ବ୍ୟାକୁଳ ବଢ଼ିଲା, ସେ କର୍ଣ୍ଣାଟକର ଭକ୍ତ, କର୍ଣ୍ଣାଟକରୁ ଆସିଲେ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ, କର୍ଣ୍ଣାଟକ ଶ୍ରୀକ୍ଷେତ୍ରକୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଦେଖନ୍ତୁ ଭକ୍ତ କାହାର? ଗଣେଶଙ୍କର ଭକ୍ତ, ଗଣେଶଙ୍କୁ ପରମ୍ବ୍ରହ୍ମ ବୋଲି ଭାବୁଛନ୍ତି, କିନ୍ତୁ ଶାସ୍ତ୍ରରୁ ପଢ଼ିଦେଲେ କ'ଣ? ପରମ୍ବ୍ରହ୍ମ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଅଛନ୍ତି, ନୀଳାଚଳ ଧାମରେ ଅଛନ୍ତି, ଦାରୁ ବିଗ୍ରହ ରୂପେ ସେବା ପାଉଛନ୍ତି। କିନ୍ତୁ ଦାରୁ ବିଗ୍ରହଙ୍କର ରୂପ କ'ଣ ତାକୁ ଆଉ ପଢ଼ିନାହାନ୍ତି ଶାସ୍ତ୍ରରେ, କେବଳ ସେତିକି ପଢ଼ିଛନ୍ତି, ଆଉ ଉତ୍କଳ ଧାମର ମହିମା ପଢ଼ିଛନ୍ତି, ଉତ୍କଳ ଖଣ୍ଡର ଯେଉଁ ମହିମା ସ୍କନ୍ଦ ପୁରାଣ ଅଛି ତାକୁ ପଢ଼ିଛନ୍ତି। ଏଇ ବିଚାରରେ ସେ ଆସିଲେ, ସେ ଆସି ପହଞ୍ଚନ୍ତି, କିନ୍ତୁ ଯେଉଁଦିନ ଆସି ପହଞ୍ଚିଲେ ସେଦିନ କ'ଣ ଜାଣିଛନ୍ତି? ସେଦିନ ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମାରେ ଆସି ପହଞ୍ଚନ୍ତି, ବଡ଼ଦାଣ୍ଡରେ ଯେତେବେଳେ ପହଞ୍ଚିଲେ ତାଙ୍କର ଉତ୍ସାହ ଆହୁରି ବଢ଼ିଲା, ଆରେ ମୁଁ ଆଜି ଦେଖିବି ମୋର ପରମ୍ବ୍ରହ୍ମଙ୍କୁ ଦେଖିବି। ପରମ୍ବ୍ରହ୍ମ କିଏ ତାଙ୍କ ମତରେ? ଗଣେଶ। ପରମ୍ବ୍ରହ୍ମଙ୍କୁ ଦର୍ଶନ କରିବି ବୋଲି ଭାରି ଉତ୍ସାହରେ ଆସିଛନ୍ତି, ବଡ଼ଦାଣ୍ଡରେ ପହଞ୍ଚିଲା ପରେ ତାଙ୍କର ଉତ୍ସାହଟା ଦ୍ୱିଗୁଣ ବଢ଼ିଗଲା, ମନରେ ଗୋଟେ ଲୋଭ ବଢ଼ିଲା, ମୁଁ ଯିବି ଅତିଶୀଘ୍ର ଦର୍ଶନ କରିବି। ବା ସିଂହଧାରିତ୍ରୀ ପ୍ରବେଶ କଲେ, ବାଇଶ ପାହାଚ ଅତିକ୍ରମ କରି ଯାଉଛନ୍ତି, ସେତେବେଳେ ଭିତରକୁ ଯାଇ ଦେଖିଲେ ସିଂହାସନ ଖାଲି। ଆଉ ସିଂହାସନ କ'ଣ ରୁହନ୍ତି କି? ବଡ଼ ଠାକୁର କ'ଣ ସିଂହାସନ ରହିବେ ନା? ସ୍ନାନ କରିବା ପାଇଁ ଆସିଯାଇଛନ୍ତି, କେଉଁଠିକି? ସ୍ନାନ ମଣ୍ଡପକୁ ଆସିଯାଇଛନ୍ତି, ସେଠୁ ଆସି ପହଞ୍ଚିଲେ ସ୍ନାନ ମଣ୍ଡପରେ ଆସି ପହଞ୍ଚିଲେ ସ୍ନାନ ମଣ୍ଡପରେ ଆସି ଦେଖି ଆଶ୍ଚର୍ଯ୍ୟ ହେଲେ, କହିଲେ କିରେ ଏ ତ ମୁଁ ତ ଶାସ୍ତ୍ରରେ ପଢ଼ିଥିଲି ଏ ପରମ୍ବ୍ରହ୍ମ ଏଇଠି ଅଛନ୍ତି, କାହିଁ ପରମ୍ବ୍ରହ୍ମଙ୍କର କାହିଁ ଏ ତ ଶୁଣ୍ଢ ତ ନାହିଁ, ଦାନ୍ତ ତ ନାହିଁ, କାରଣ ସିଏ ଭାବିଛନ୍ତି ପରମ୍ବ୍ରହ୍ମ ଗଣେଶ, ତାଙ୍କର ତ ଦାନ୍ତ ନାହିଁ, ଶୁଣ୍ଢ ନାହିଁ, କିଏ ପରମ୍ବ୍ରହ୍ମ? କହିଲେ ନା ନା, ଏ ଶାସ୍ତ୍ରଶାସ୍ତ୍ର ବୋଧେ ଭୁଲ ଲେଖା ହେଇଛି, ମନରେ ତାଙ୍କର ବିଚାର ଆସିଲା, ଏତେ ବାଟ ପରିଶ୍ରମ କରି ଆସିଲା ପରମ୍ବ୍ରହ୍ମଙ୍କୁ ତ ଦର୍ଶନ କରିପାରିଲିନି, ମନ ଦୁଃଖରେ ସେଠୁ ଚାଲିଗଲେ, କେତେ ଉତ୍ସାହ ନେଇକି ଆସିଥିଲେ କିନ୍ତୁ ମନ ଦୁଃଖରେ ଚାଲିଗଲେ। ଏବଂ ଦୁଃଖରେ ଯେତେବେଳେ ଚାଲିଯାଉଛନ୍ତି, ଯାଇକି ରହିଲେ କେଉଁଠି? ସିଦ୍ଧ ମହାବୀର, ବଡ଼ଦାଣ୍ଡ ଅତିକ୍ରମ କରିକି ଯାଇକି ସିଦ୍ଧ ମହାବୀର ପ୍ରାଙ୍ଗଣରେ ବସିଛନ୍ତି, ମନ ଦୁଃଖରେ ବସିଛନ୍ତି, ଭାବିଲେ ମୁଁ ଏତେ ପରିଶ୍ରମ କରି ଆସିଲି କ'ଣ ଲାଭ ହେଲା, ସେଠି ବସିଛନ୍ତି। ଏଣେ ସିଏ ଯାଇକି ସେଠି ବସିଛନ୍ତି, ଜଗନ୍ନାଥଙ୍କର କ'ଣ ଚିନ୍ତା ପଡ଼ିଛି? ଦେଖନ୍ତୁ ଆମେ ଏଇ ପଏଣ୍ଟରେ ଆଲୋଚନା କରୁଥିଲେ, ଯେ ରୂପେ ଚିନ୍ତୟେ ଦାସେ ସେଇ ରୂପେ ହଏ, ଇଏ କ'ଣ ଦାସ କି? ଦାସ ଚିନ୍ତା କଲେ ସେଇ ରୂପ ହୁଅନ୍ତି, ଭକ୍ତ ଚିନ୍ତା କଲେ ସେଇ ରୂପ ହୁଅନ୍ତି, ଇଏ ତ ଦେବତାଙ୍କର ଭକ୍ତ, ଗଣେଶଙ୍କର, ଗଣେଶଙ୍କର ଆମେ କୌଣସି ଦୃଷ୍ଟିରୁ ନିମ୍ନ ବିଚାର କରିବାନି, କିନ୍ତୁ ଭଗବାନ ଆଉ ଗଣେଶଙ୍କ ଭିତରେ ଯଦି ବିଚାର କରାଯିବ ତାହେଲେ ତ ଇଏ ତ ଗଣେଶଙ୍କର ଭକ୍ତ, ତ କୃଷ୍ଣଙ୍କର ଦାସ ଜଗନ୍ନାଥ ଦାସ ନୁହନ୍ତି, କିନ୍ତୁ ଭଗବାନ ଚିନ୍ତାରେ ପଡ଼ିଲେ, କାହିଁକିନା ସିଏ ତ ନିଜେ କହୁଛନ୍ତି ନା। ସାଧାରଣ ଲୋକ ବୁଝିପାରନ୍ତିନି, ଭଗବାନ ତ ସମସ୍ତଙ୍କର ମଙ୍ଗଳ ଚାହିଁବେ ନା, ଯିଏ ଯେଉଁ ଯେଉଁ ସେବା କରୁଛି। ଗୋଟେ ଶ୍ଲୋକ ଅଛି, ଧ୍ୟେୟଂ ବଦନ୍ତି ଶିବମେବ ହି କୋଟି ଦନ୍ୟେ ଶକ୍ତି ଗଣେଶମ ପରେତୁ ଦିବାକରଂ ବୈ ରୂପେ ସ୍ତୁତୈରପି ବିଭାସି ଯତସ୍ତମେବ ତସ୍ମତ୍ତମେବ ଶରଣଂ ମମ ଦୀନବନ୍ଧୋ।
ଯିଏ ଯେଉଁ ରୂପରେ ପୂଜା କରନ୍ତୁ, ଏଠୁ କହିଲେ ଧ୍ୟେୟଂ ବଦନ୍ତି ଶିବମ୍ ଏବ ହି କୋଟି କେଚିତ୍ ଅନ୍ୟ, କେହି କିଏ କୁହନ୍ତି ଇଏ ହିଁ ହେଉଛନ୍ତି ଶିବ, ଶିବ ହିଁ ଭଗବାନ ବା ଇଏ ହେଉଛନ୍ତି ଶିବ। ଶକ୍ତି କିଏ କୁହନ୍ତି ଶକ୍ତି ହେଉଛନ୍ତି ଶକ୍ତି, ଗଣେଶମ୍ ଅପରେ ଅନ୍ୟମାନେ କୁହନ୍ତି ଗଣେଶ ଇଏ ହେଉଛନ୍ତି ଗଣେଶ, ଏ ଯେମିତି କ'ଣ ଭଟ୍ଟ କହୁଥିଲେ। ତୁ ଦିବାକରଂ ଭାଇ କିଏ କୁହନ୍ତି ଇଏ ହେଉଛନ୍ତି ସୂର୍ଯ୍ୟ, ରୂପୈସ୍ତୁ ତୈରପି ବିଭାସୀ ଯତସ୍ତମେବ ତସ୍ମାତ୍ ତମେବ ଶରଣଂ ମମ ଦୀନ ବନ୍ଧୁ। ଆପଣ ବିଭିନ୍ନ ରୂପରେ ପ୍ରକାଶିତ ହୋଇଛନ୍ତି, ଏଇ ଯେଉଁ ବିଭିନ୍ନ ରୂପେ ଯେଉଁ ଗଣେଶ ହୁଅନ୍ତୁ, ଦିବାକର ହୁଅନ୍ତୁ, ସୂର୍ଯ୍ୟ ହୁଅନ୍ତୁ, ଶିବଜୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏମାନେ ସବୁ ଆପଣଙ୍କର ଅଧୀନସ୍ଥ, ଆପଣ ହିଁ ଏମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ଆପଣ ସେମାନଙ୍କୁ ସବୁ ସେବା ଦେଇଛନ୍ତି, କିନ୍ତୁ ମୁଖ୍ୟ ହେଲା ଆପଣ ଆପଣଙ୍କ ତସ୍ମାତ୍ ତମେବ ଶରଣଂ ମମ ଦୀନ ବନ୍ଧୁ, ହେ ଦୀନବନ୍ଧୁ ଆପଣ ହିଁ ମୋର ଏକମାତ୍ର କ'ଣ ଶରଣ, ମୁଁ ଆପଣଙ୍କ ଶରଣକୁ ହିଁ ଏକମାତ୍ର ଜୀବ। ତ ଭଗବାନ ଏଇଟା ଜାଣିଛନ୍ତି ନା, ଇଏ ଯେଉଁ ଯାଇକି ବସିଛି ଅଭିମାନରେ ସିଦ୍ଧ ପାଖରେ, ଭଗବାନ ସେଠି ସଙ୍ଗେ ସଙ୍ଗେ ମୁଦିରଥଙ୍କୁ ସ୍ୱପ୍ନରେ କହିଛନ୍ତି, ମୁଦିରଥ ସେଆଡ଼େ ପରିଶ୍ରମ କରିକି ଯାଇକି ଟିକେ ଘୁମେଇ ପଡ଼ିଛନ୍ତି ମୁଦିରଥଙ୍କୁ କହିଛନ୍ତି ଯାଅ, ମୋର ଜଣେ ଭକ୍ତ କର୍ଣ୍ଣାଟକରୁ ଆସିଛନ୍ତି, ସିଦ୍ଧ ମହାବୀର ପ୍ରାଙ୍ଗଣରେ ବସିଛନ୍ତି, ତୁମେ ତାଙ୍କୁ ଆଣିବ, ସସମ୍ମାନ ତାଙ୍କୁ ପାଛୋଟି ଆଣିବ। ଖାଲି ସେତିକି କହିଲେନି, କହିଲେ ସସମ୍ମାନଙ୍କୁ ପାଛୋଟି ଆଣିବ ଏବଂ ଏପଟେ ସମସ୍ତଙ୍କୁ କହିଦିଅ ମୋର ଏପଟେ ଗଜାନନ ବେଶ, ସେଇଦିନଠୁ ଗଜାନନ ବେଶ ହେଇଛନ୍ତି, ଆମର ତ ଆସୁଛନ୍ତି ସ୍ନାନ ପୂର୍ଣ୍ଣିମା, କହିଲେ ଏପଟେ ବି ଗଜାନନ ବେଶ କରିବା ପାଇଁ ଆଦେଶ ଦେଇଦିଅ। ଯାଇ କହିଲି, ସିଏ ଯାଇ ପହଞ୍ଚିଲେ ସେଠି, ଆପଣ ପଳେଇ ଆସିଛନ୍ତି କ'ଣ, ଆପଣ ଦର୍ଶନ କରିବା କଥା, ଭଗବାନ ଦର୍ଶନ ନ କରି ଆପଣ ଚାଲି ଆସିଲେ ମନ ଦୁଃଖରେ। କହିଲେ ନା, ଭଗବାନ ତ ନାହାନ୍ତି ସେଠି, ପରମ୍ରହ୍ମ ନାହାନ୍ତି, ମୁଁ ଯେଉଁ ପରମ୍ରହ୍ମକୁ ଦର୍ଶନ କରିକି ଉଦ୍ଧାର ପାଇବି, ଜୀବନ ସାର୍ଥକ କରିବି ବୋଲି ବିଚାର କରି ଆସିଥିଲି, ସେ ପରମ୍ରହ୍ମକୁ ମୁଁ ଦେଖିଲିନି, କ'ଣ ଗୋଟେ ବିଚିତ୍ର ରୂପ ବସିଛନ୍ତି, କି ପରମ୍ରହ୍ମ, କାହିଁ ତାଙ୍କର ତ କ'ଣ ଶୁଣ୍ଢ ନାହିଁ, ଦନ୍ତ ନାହିଁ, କାହିଁ ପରମ୍ରହ୍ମ ରୂପ କାହିଁ। ଶେଷରେ ସେ ମଧୁରତ କହିଲେ, କହିଲେ ନା, ଆପଣ ଆସନ୍ତୁ ଆସନ୍ତୁ, ସେ ପରମ୍ରହ୍ମ ବର୍ତ୍ତମାନ ଆପଣଙ୍କୁ ଦର୍ଶନ ଦେବା ପାଇଁ ଅପେକ୍ଷା କରିଛନ୍ତି, ଆପଣ ଚାଲନ୍ତୁ ଦେଖି। ତାପରେ ସେ ଆସିଲେ, ତାପରେ ସମସ୍ତେ ଜାଣିଛନ୍ତି, ସେ ଆସିଲେ, ଆସିକି ଦର୍ଶନ କଲେ ଭଗବାନଙ୍କର, ଶେଷରେ ଗଜାନନ ବେଶ ହୋଇଛନ୍ତି। କହିବା ତାତ୍ପର୍ଯ୍ୟ ଆମର ଏହା, ଏ ଲୀଳାଟାରୁ ଆମେ କ'ଣ ବୁଝୁଛେ, ଯେ ରୂପେ ଚିନ୍ତେଇ ଦାସେ ସେଇ ରୂପେ ହୁଏ, ଯେଉଁ ରୂପରେ ଚିନ୍ତା କରୁଛି ସେ ରୂପରେ, ତେଣୁ ଦେବତାଙ୍କର ଆରାଧନା କରି ଯଦି ସେହି ରୂପରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛି, ଭଗବାନ ଯଦି ତାଙ୍କୁ ସେହି ରୂପରେ ଦର୍ଶନ ଦେଉଛନ୍ତି, ତାହେଲେ ଦାସ ଯେଉଁ ରୂପରେ ଚାହିଁବ କାହିଁକି ଦର୍ଶନ ଦେବେ। ଏଇଟା ହେଉଛି ଆଲୋଚ୍ୟ ବିଷୟ, ଜଣେ ଦେବାଙ୍କ କ'ଣ ଦେବତାଙ୍କ ପାଖରେ ତା'ର ଯେଉଁ ଏକନିଷ୍ଠ ଭକ୍ତି ରହିଛି, ଭଗବାନ ସେହି ଭକ୍ତିରେ ପ୍ରଶ୍ନ ହେଇକି ସେହି ରୂପ ଦର୍ଶନ ଦେଇଦେଉଛନ୍ତି। ଆଉ ଭକ୍ତ ଯେଉଁ ରସଗତ ଭାବରେ ଯେଉଁ ଦର୍ଶନ କରିବା ପାଇଁ ଚାହିଁବ, ଭଗବାନ ସେଇଟା କ'ଣ ପୂରଣ କରିବେନି, ନିଶ୍ଚିତ ପୂରଣ କରିବେ। ଭଗବାନ କେମିତି ସବୁ ଭକ୍ତଙ୍କ ରସଗତ ଭାବକୁ ପୂରଣ କରିଛନ୍ତି, ସେ ଲୀଳା ଭାଗବତମରେ ଅଛନ୍ତି। ଭଗବାନ ଯେତେବେଳେ ଯାଇଛନ୍ତି ମଥୁରାରେ ପ୍ରବେଶ କରିଛନ୍ତି, ସମସ୍ତେ ସେ ପ୍ରସଙ୍ଗ ଜାଣିଛନ୍ତି, ମଥୁରା ଯେତେବେଳେ ଭଗବାନ ଯାଇକି ପ୍ରବେଶ କରିଛନ୍ତି, କିଭଳି ଦର୍ଶନ ସମସ୍ତେ, ମଲ୍ଲାନମ୍ମରମୂର୍ତ୍ତିଭୁଜ୍ରିଶିଶୁ ମୃତ୍ୟୁର୍ଭୋଜପଦେର୍ବିଳାତବିଦୁସଂତତ୍ତପରଂଯୋଗିନଂବୃଶ୍ରୀନଂପଦେବତେତିବିଦିତୋରଙ୍ଗଗତଃସାଗ୍ରଜ। ଭଗବାନ କୃଷ୍ଣ ବଳରାମ ଯେତେବେଳେ ପ୍ରବେଶ କରିଛନ୍ତି କ'ଣ ରଙ୍ଗ ପ୍ରାଙ୍ଗଣ, ଯେଉଁଟା ପ୍ରାଙ୍ଗଣ ସେଇଟା କି ପ୍ରାଙ୍ଗଣ, ରଙ୍ଗମହଲ, ସେଇଟା ଯେତେବେଳେ ପ୍ରବେଶ କରିଛନ୍ତି, ଦେଖନ୍ତୁ ସେଇ କୃଷ୍ଣ ବଳରାମ, କିନ୍ତୁ ଦେଖନ୍ତୁ ବିଭିନ୍ନ ଭକ୍ତଙ୍କ ନଜରରେ ବିଭିନ୍ନ ରୂପରେ ସେ ଦୃଶ୍ୟମାନ ହେଉଛନ୍ତି, ଯେ ରୂପେ ଚିନ୍ତେଇ ଦାସେ ସେଇ ରୂପେ ହୁଏ। ଏଇ ଆମେ ଏଇ ପଏଣ୍ଟରେ ଆଲୋଚନା କରୁଛେ, ନାମ ନାମକାରୀ ବହୁଧା, ବହୁ ରୂପରେ କାହିଁକି ନିଜକୁ ପ୍ରକାଶିତ କରିଛନ୍ତି, ବହୁତ ନାମରେ କାହିଁକି ପ୍ରକାଶିତ କରିଛନ୍ତି, ଭକ୍ତମାନଙ୍କର ଭାବକୁ ନେଇ, ଭକ୍ତବାଂଶା କଳ୍ପତରୁ ହେତୁ, ଯେହେତୁ ଭଗବାନ ଭକ୍ତବାଂଶା କଳ୍ପତରୁ, ଭକ୍ତ ଯେଉଁ ଭାବରେ ଚିନ୍ତା କରେ ସେଇ ଭାବରେ ତାକୁ ଦର୍ଶନ ଦେବେ, ସେଇ ଭାବରେ ତାକୁ କୃପା କରିବେ, ତାକୁ କୃତାର୍ଥ କରିବେ ସେ ରୂପରେ, ସେଥିପାଇଁ ବିଭିନ୍ନ ରୂପରେ ଏଇ ଯେଉଁ ଶ୍ଳୋକ ଜୟ ଶ୍ରୀ ଶ୍ରୀ ଗୌର୍ଣ୍ଣିତାୟ ଶ୍ରୀ ଶ୍ରୀ କୃଷ୍ଣ ବଳରାମ ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି। ତେଣୁ ଭକ୍ତ ଯେଉଁ ରୂପରେ ଇଚ୍ଛା କରେ ସେ ରୂପରେ ଦର୍ଶନ ଦିଅନ୍ତି, ଆମେ ସେ କଥା ଆଲୋଚନା କରୁଛେ, ଭକ୍ତାନ କ'ଣ ବର୍ତ୍ତମାନ ଭଗବାନ ଦର୍ଶନ ଦେଲେ।
ଆପଣ ଯେଉଁ ରୂପରେ ଭାବୁଛନ୍ତି ସେ ରୂପରେ ଦର୍ଶନ କରିପାରନ୍ତି। ମୃତ୍ୟୁ ଭୋଜପତେ ଭୋଜପତି କଂସ, କଂସ କେଉଁ ରୂପରେ ଦେଖୁଥିଲା? ଏମାନେ ଏତେ ସୁନ୍ଦର ରୂପରେ ଦେଖୁଛନ୍ତି, କିଏ କେଉଁ ଭାବରେ ଦେଖୁଛନ୍ତି ଦେଖନ୍ତୁ, କଂସ କେଉଁ ଭାବରେ ଦେଖୁଛନ୍ତି ଗତି ହେବା, କଂସ ମୃତ୍ୟୁ ରୂପରେ ଦେଖୁଛନ୍ତି। ବିରାଡ଼ଂ ଅବିଦୁଷାଂ, ଅବିଦୁଷାଂ ଯେଉଁମାନେ ଅଜ୍ଞ, ଯେଉଁମାନେ କିଛି ଜାଣନ୍ତି ନା, ସେମାନେ ଦେଖନ୍ତୁ ସୌମ୍ୟ ବାଳକ ଭଗବାନ ଶ୍ରୀକୃଷ୍ଣ ବ୍ରଜରୁ ଯାଇଛନ୍ତି ମଥୁରାକୁ, କେତେ ବର୍ଷ, 11 ବର୍ଷ ଖଣ୍ଡେ ହେଇଛି, ସୌମ୍ୟ ଚେହେରା ବାଳକ, କିନ୍ତୁ ଦେଖୁଛନ୍ତି ଅବିଦୁଷାଂ ବିରାଟ, ବିରାଟ ରୂପରେ, କିନ୍ତୁ ବିରାଟ ରୂପରେ ଆସିଲା କେମିତି, ସେ ଭାବଟା ସେମିତି ତାଙ୍କର, ସେ କଥା କହୁଛନ୍ତି ବିରାଟ ଅବିଦୁଷାଂ। ଆଉ ତତ୍ତ୍ୱପରଂ ଯୋଗୀ ନାମ, ଯୋଗୀମାନେ ତତ୍ତ୍ୱପରଂ, ଯୋଗୀମାନେ ଦେଖୁଛନ୍ତି କେଉଁ ରୂପରେ, ପରମ ବ୍ରହ୍ମ ରୂପରେ, ଏ ଯେମିତି ଦେଖୁଥିଲେ ଗଣପତି ଭଟ୍ଟ, ଯୋଗୀମାନେ ସବୁ ପରମ ବ୍ରହ୍ମ ରୂପରେ ଦର୍ଶନ କରୁଥିଲେ। ଏବଂ ବୃଷ୍ଣିନାଂ, ହଁ ବୃଷ୍ଣିନାଂ ପର ଦେବତା, ଏତି ବୃଷ୍ଟି ବୃଷ୍ଟିବଂଶମାନେ ପରମ ଦେବତା, ପରମ ପୂଜ୍ୟ, ପରମ ଦେବତା ରୂପେ ଦେଖୁଥିଲେ। ଯେଉଁ ଯେଉଁ ବୃଷ୍ଟିମାନେ କ'ଣ ସବୁ ରହିଥିଲେ କଂସ ଭୟରେ ମଧ୍ୟ, କ'ଣ ଅତ୍ୟାଚାରକୁ ସହ୍ୟ କରି ଯେଉଁମାନେ ରହିଥିଲେ, ପରମ ଦେବତା ଆସିଗଲେ ଆମ କୃପା କରିବେ। ଏବଂ ହଁ ବିଦିତ ରଙ୍ଗଗତ ସାଗ୍ରଜ, ତ ଏଇଠି କେତୋଟି ରସ ଅଛି ଦେଖନ୍ତୁ, ବିଶ୍ୱନାଥ ଚକ୍ର ଠାକୁର ତାଙ୍କର ଏଠି ରଚନା କରିଛନ୍ତି ଗୋଟେ ସୁନ୍ଦର, ରୌଦ୍ରାଦ୍ଭୁତ ଶୃଙ୍ଗାର ହାସ୍ୟ ବିରେ ଦୟା ତଥା ଭୟାନକ ବିଧ୍ୱଶ୍ଚ ଶାନ୍ତ ସ ପ୍ରେମ ଭକ୍ତିକ। କେତୋଟି ରସ ଦେଖିବେ, ପ୍ରଥମେ ହେଲା ରୌଦ୍ର, ରୌଦ୍ର ରସ, ରୌଦ୍ର ରସ ପାଇଁ ମଲ୍ଲମାନଙ୍କ ପାଇଁ, ମଲ୍ଲମାନେ ସେ ଭାବରେ ଦର୍ଶନ କରୁଥିଲେ, ଚାଣୁର ମୁଷ୍ଟିକ ଏମାନେ ସବୁ ଦେଖୁଛନ୍ତି ଛୋଟ ବାଳକ, କିନ୍ତୁ ରୌଦ୍ର ରୂପରେ, ରୁଦ୍ର ରୂପରେ ଦେଖୁଛନ୍ତି, ଭୟଙ୍କର ରୂପରେ ଦେଖୁଛନ୍ତି, ତାଙ୍କ ରସଟା ସେୟା। ଏବଂ ଅଦ୍ଭୁତଶ୍ଚ, ଅଦ୍ଭୁତ ରସରେ କିଏ ଦେଖୁଥିଲେ, ନୃଣମ ନରବର, ନୃଣମ ଯେଉଁ ନଗରବାସୀମାନେ ନରଶ୍ରେଷ୍ଠ ଶ୍ରେଷ୍ଠ ବିଚାର କରୁଥିଲେ ପୁରବାସୀମାନେ, ଅଦ୍ଭୁତ ରସ। ଆଚ୍ଛା ଶୃଙ୍ଗାର, ଶୃଙ୍ଗାର ରସରେ କିଏ ଦେଖୁଥିଲେ, ତାପରେ ସ୍ତ୍ରୀଣାମ ସ୍ମରମୂର୍ତ୍ତି ମା, ସ୍ତ୍ରୀମାନେ କାମଦେବପୂର୍ବ ଦର୍ଶନ କରୁଥିଲେ ଶୃଙ୍ଗାର ରସରେ, ସେମାନେ ସେହି ଭାବରେ ଭାବିତ ଥିଲେ। ଗୋପାନାମ ସ୍ୱଜନ, ଇଏ ହେଉଛି କେଉଁ ରସ, ହାସ୍ୟ ରସ, ଗୋପାଳମାନେ ନିଜ ଜନ, ଆମ ଭଳିଆ, ଆମ ଭଳିଆ ବିଚାର କରୁଥିଲେ, ଗୋପାଳମାନେ ହେଉଥିଲେ, ହଁ ଆସିଲେ ଆମ ସଖା ଆସିଲେ, ସେ ହେଉ ଏ ହାସ୍ୟ ରସ। ଆଉ ତାପରେ ଅସତାମ କ୍ଷିତିଭୁଜାଂ ଶାସ୍ତା, ଅଧାର୍ମିକ ରାଜାମାନେ ତାଙ୍କୁ ଦଣ୍ଡଦାତା ରୂପେ ବିଚାର କରୁଥିଲେ, ଏଇଟା କେଉଁ ରସ, ଏଇଟା ହେଉଛି ବୀର ରସ, ଯେଉଁ ରସରେ ଭୀଷ୍ମ ଦେଉଥିଲେ ବୀର ରସ। ଏବଂ ସ୍ୱପିତ୍ର ପିତୁ, ନିଜ ପିତାମାତାମାନେ ଶିଶୁ, ସ୍ୱପିତ୍ର ଶିଶୁ, ନିଜ ପିତାମାତାମାନେ ତାଙ୍କୁ କ'ଣ ଶିଶୁ ଭାବରେ ଦେଖୁଥିଲେ, ଏଇଟା କେଉଁ ରସ, ଏଇଟା ହେଉଛି ଦୟା, ଦୟାଭାବ, ଦୟାଭାବର ଏଇଟା। ଏବଂ ମୃତ୍ୟୁ ଭୋଜପତି, ଭୋଜପତି କଂସ ମୃତ୍ୟୁ ରୂପେ ଦେଖୁଥିଲା, ଏଇଟା କେଉଁ ରସ, ହଁ ଶିଶି ଗୌନିତା ଶିଶି କୃଷ୍ଣ ରାମ ଶିଶି ଜଗନ୍ନାଥ ବଳ ମହାନ୍ତି, ଇଏ ହେଉଛି ଭୟାନକ ରସ, କଂସ ଦେଖି ଭୟ କରୁଥିଲା, ଆଉ କଂସ ଦେଖୁଦେଖୁ ଭୟ କଲାଣି। ଆଚ୍ଛା କଂସ କାହିଁ ଭୟ କରୁଥିଲା, ଯଦି ଭୟ କରୁଥିଲା ପୁଣି ଡକେଇଛି କାହିଁକି, କଂସ ଭୟ କରୁଥିଲା ଏଇଥି ଦେଖୁଦେଖୁ ସେ ଭୟ କଲାଣି, କାହିଁକି ଭୟ କଲାଣି ଜାଣିଛନ୍ତି, କାରଣ ନାରଦମୁନି କହିଛନ୍ତି ନା ତାଙ୍କୁ, ପ୍ରବଚନ ଦେଇଥିଲେ ତାଙ୍କୁ ବୁଝେଇଥିଲେ, ତୁମେ ଯାହାକୁ ପଠେଇଛ ସେମାନେ କେହି ଫେରି ନାହାନ୍ତି, ନାରଦମୁନି କହିଥିଲେ, କହିଥିଲେ ଯିଏ ଯାଇଛନ୍ତି ସେମାନେ ପ୍ରାଣ ହରିଛନ୍ତି, ତୁମେ ସେଠିକି ଆଉ କାହାକୁ ଖାଅନି ବରଂ ତାଙ୍କୁ ଡକାଅ। ତେଣୁ ନାରଦଙ୍କ କଥା ଶୁଣି ସେ ଡକେଇଥିଲେ ନା, କୃଷ୍ଣ ବଳରାମ ଯେଉଁ ଡକେଇଛି, କୃଷ୍ଣ ବଳରାମ ଦେଖି ବର୍ତ୍ତମାନ ଭୟଭୀତ ହେଲାଣି, ଆରେ ଇଏ ଇଏ ଛୋଟିଆ ବାଳକ କ'ଣ ଇଏ ମାରିଦେଇଛି ପୋତନାକୁ, ଇଏ ମାରିଦେଇଛି ବକାସୁରକୁ, ଇଏ ମାରିଛି ବକାସୁରକୁ, ମୁଁ ଏମାନଙ୍କୁ ପଠେଇଥିଲି ଏମାନଙ୍କୁ ସବୁ ମାରିଦେଇଛି ନାଇଁ ଛୋଟ ଛୁଆ, ଭୟ ଦେଖନ୍ତୁ ଏ ଭୟ ତାର ଆସିଲାଣି ଦେଖୁ ଦେଖୁ। ଏବଂ ବିରାଟ ଅଭିଦୁଷାଂ, ଯେଉଁମାନେ ଅଜ୍ଞ, ଯେଉଁମାନେ କିଛି ଜାଣନ୍ତି ନା, ସେମାନେ ଦେଖୁଛନ୍ତି ଆରେ ବିରାଟ ପୁରୁଷ ସତେ ଯେମିତି, କାରଣ ମହିମାଟା ଶୁଣିଛନ୍ତି ପୂର୍ବରୁ, ମହିମା ଯେଉଁ ଶୁଣିଛନ୍ତି ସେ ଭାବୁଛନ୍ତି ଏମାନେ ହେଉଛନ୍ତି ବିରାଟ, ଭଗବାନ ଶ୍ରୀକୃଷ୍ଣ ବଳରାମ ହେଉଛନ୍ତି ବିରାଟ। ତତ୍ତ୍ୱପରଂ ଯୋଗୀ ନାଙ୍ଗ, ଯୋଗୀମାନେ ସେମାନେ ବିଚାର କରୁଛନ୍ତି ହଁ ବର୍ତ୍ତମାନ ପରମ ବ୍ରହ୍ମ ଆସିଗଲେ, ତତ୍ତ୍ୱପରଂ ଯୋଗୀ ନାଙ୍ଗ,
ଏଇଟା କେଉଁ ରସ ରହି ମାନେ ଅଜ୍ଞାତ ଦେଖିଥିଲେ ବିରାଟ ରୂପରେ, ଏଇଟା କେଉଁ ରସ? ଏଇଟା ହେଉଛି ବିଭତ୍ସ ରସ। ଯୋଗୀମାନେ ଯଦି ଦେଖୁଛନ୍ତି ପରମ୍ରହ୍ମ ରୂପରେ, ଏଇଟା କେଉଁ ରସ? ଶାନ୍ତ ରସ। ଏବଂ ବୃଷିନାଂ ପରଦେବତା ଇତି, ଏଇଟା ହେଉଛି ସପ୍ରେମ ଭକ୍ତିକ। ବୃଷ୍ଟି ବା ଯେଉଁମାନେ ଋଷିମାନେ ଥିଲେ ଏମାନେ ତାଙ୍କୁ ଦେଖି ହଁ ବିଚାର କରିଦେଲେ ଆସିଗଲେ ଭଗବାନ ପ୍ରେମରସ। ଦେଖନ୍ତୁ ଏଇଭଳି ବିଭିନ୍ନ ଭକ୍ତମାନେ, ଭକ୍ତ ତ କୁହାଯିବନି, ବିଭିନ୍ନ ସ୍ତରର ବ୍ୟକ୍ତିବିଶେଷମାନଙ୍କ ଦ୍ୱାରା ଭଗବାନ ବିଭିନ୍ନ ପ୍ରକାରର ରସରେ କ'ଣ ଆସ୍ୱାଦିତ ହେଇଛନ୍ତି ବା ବିଭିନ୍ନ ରସ ଦେଇକି ଭକ୍ତମାନଙ୍କୁ ଆସ୍ୱାଦନ କରିଛନ୍ତି। ଯିଏ ଭୟଙ୍କର ରସ ରହିଛି ସିଏ ଦେଖି ଭୟଭୀତ ହେଇଛି। ଏ ବହୁତ ସୁନ୍ଦର ଶ୍ଳୋକ। ମୁଁ ଯେତେବେଳେ ଗୁରୁଦେବଙ୍କୁ ପ୍ରଥମେ ବାର୍ତ୍ତାଳାପ କରିଥିଲି ଗୁରୁଦେବଙ୍କ ସହିତ, ମଥୁରା ଲୀଳା ଗୁରୁଦେବଙ୍କର କ୍ଲାସ୍ ଚାଲିଥିଲା ହରିଦ୍ୱାରରେ, ହରିଦ୍ୱାର ମୁଁ ଯାଇଥାଏ। ହରିଦ୍ୱାର କ୍ଲାସ୍ ଶୁଣିଲା ପରେ ଏହି ପ୍ରସଙ୍ଗ ଚାଲିଥାଏ, ମଥୁରା ଆଗମନ, ଭଗବାନ ଶ୍ରୀକୃଷ୍ଣ ବଳରାମଙ୍କର ମଥୁରା ଆଗମନ। ତା'ପରେ କିଛି ସମୟ ଇଣ୍ଟରଭାଲ ଥାଏ, ସେ ଇଣ୍ଟରଭାଲରେ ମୁଁ ଯାଇ ଗୁରୁଦେବଙ୍କ ସହିତ ମିଶିଲି, ମିଶିକି ସେଠୁ କହିକି ଆସିଲି, କହିଲି ଗୋଟେ ମୋତେ ଏଇଟା ଭଲ ଲାଗିଲା ଯେ ବିଭିନ୍ନ ଭକ୍ତମାନେ, ବିଭିନ୍ନ ବ୍ୟକ୍ତିବିଶେଷମାନେ ବିଭିନ୍ନ ରସରେ ଭଗବାନଙ୍କୁ ଦର୍ଶନ କରୁଥିଲେ, ପ୍ରକୃତରେ ଆମେ ଆସ୍ୱାଦନ କରୁଛେ କ'ଣ? କ'ଣ ଆମେ ଆଲୋଚନା କରୁଛେ, କ'ଣ ଆସ୍ୱାଦନ କରୁଛେ? ଶୁଦ୍ଧ ସାଧୁ ଯେତେବେଳେ କ'ଣ ତାକୁ ବ୍ୟକ୍ତ କରିବେ, ଆଲୋଚନା କରିବେ, ସେ ଆସ୍ୱାଦନ କରନ୍ତି ନା, ସେ ଆସ୍ୱାଦନଟା ଅନ୍ୟମାନଙ୍କର ଆସ୍ୱାଦନ କାରଣ ହେଇଯାଏ। ସିଏ ଏତେ ପ୍ରେମରେ କୀର୍ତ୍ତନ କରୁଥାନ୍ତି ଗୁରୁଦେବ, ମୁଁ ସେ ଗୁରୁଦେବ କହିଲି ମୋତେ ଗୁରୁଦେବ ଏଇଟା ଭଲ ଲାଗିଲା। ଗୁରୁଦେବ ଗୋଟେ କଥା କହିଥିଲେ, କହିଥିଲେ ଖାଲି ସେଇଟା ଭଲ ନାହିଁ, ଭାଗବତମର ପ୍ରତ୍ୟେକ ପ୍ରସଙ୍ଗ ହେଉଛି ସେଭଳି, କହିଲେ ପ୍ରତି ପ୍ରସଙ୍ଗରୁ ସେଭଳି ଆସ୍ୱାଦନ ଅଛି। ତୁମେ ଯେତେବେଳେ ଏକାଗ୍ରତାର ସହିତ ଶୁଣିବ, ତା ସହିତ ଅଧ୍ୟୟନ କରିବ, ପଢ଼ିବ, ସେଭଳି ଆସ୍ୱାଦନ ହେବ ପ୍ରକୃତରେ ଭାଗବତର ଏଭଳି ଆସ୍ୱାଦନ। ଦେଖନି ଏଇଭଳି ବିଭିନ୍ନ ବ୍ୟକ୍ତିବିଶେଷମାନେ ଏଇଭଳି ବିଭିନ୍ନ ରସରେ ଆସ୍ୱାଦନ। ଆମେ କେଉଁ ପଏଣ୍ଟରେ ଆଲୋଚନା କରୁଛେ, ଆମର ଟ୍ରାକ୍ ବାହାରକୁ ଯାଉନି, କେଉଁ ପଏଣ୍ଟରେ ଆଲୋଚନା କରୁଛେ? ନାମ ନାମକାରୀ ବହୁଧା, ବହୁ ରୂପରେ କାହିଁକି ପ୍ରକାଶିତ ହୋଇଛନ୍ତି? କାରଣ ବିଭିନ୍ନ ବ୍ୟକ୍ତିବିଶେଷ, ବିଭିନ୍ନ ଭକ୍ତମାନଙ୍କର ବିଭିନ୍ନ ରସର କ'ଣ ଆସ୍ୱାଦନ ଇଚ୍ଛାଟା ଥାଏ, ବିଭିନ୍ନ ରସର ରସିକ, ସେଥିପାଇଁ ବିଭିନ୍ନ ରୂପରେ ଭଗବାନ ନିଜକୁ ବ୍ୟକ୍ତ କରିଥାନ୍ତି। ଯେମିତି ରୂପ ଗୋସ୍ୱାମୀ କହିଛନ୍ତି ରସ କେତେଟା, ଏନୋଡ଼ରେ କହିନାହାନ୍ତି, ପ୍ରଦୂଷଣରେ କହିନାହାନ୍ତି କେତେଟା ରସ ରହିଛି? ମୁଖ୍ୟ ମୁଖ୍ୟ ହେଉଛି ପାଞ୍ଚଟା, ପାଞ୍ଚଟା ରସ କ'ଣ? ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମାତ୍ସଲ୍ୟ। ଗୌଣ ରସ ହେଉଛି ସାତଟା, ଗୌଣ ରସ ସାତଟା କ'ଣ? ହାସ୍ୟ, ଅଦ୍ଭୁତ, ବୀର, କରୁଣ, ରୌଦ୍ର, ଭୟାନକ, ବିଭତ୍ସ, ହେଲା ଗୌଣ ରସ। କିନ୍ତୁ ସବୁ ରସର ମୂଳ କି? ସୂତ୍ରରେ ସେ କଥା କୁହାଯାଇଛି ନା, ରସ ବୈଷ ରସଂଘେବାୟଂ ଲବ୍ଧାନନ୍ଦୀ ଭବତୀ, ସୂତ୍ରରେ ଶ୍ଳୋକ, ରସ ବୈଷ ସେ ହିଁ ହେଉଛନ୍ତି ସ୍ୱୟଂ ରସ। ରସ କ'ଣ କି? ସେ ଦେଖୁନାହାନ୍ତି ସେହି କୃଷ୍ଣ ବଳରାମ, ତାଙ୍କୁ ଦେଖିକି ବିଭିନ୍ନ ବ୍ୟକ୍ତି ବିଭିନ୍ନ ପ୍ରକାର ଦର୍ଶନ କରୁଛନ୍ତି, ବିଭିନ୍ନ ପ୍ରକାର ବ୍ୟକ୍ତିବିଶେଷଙ୍କ ଦ୍ୱାରା ସେ କ'ଣ ଆସ୍ୱାଦନ ହେଉଛନ୍ତି ବିଭିନ୍ନ ପ୍ରକାରର, କିନ୍ତୁ ସେ ବ୍ୟକ୍ତି ତ କ'ଣ ଭଗବାନ ତ ଜଣେ ନା, ରସ ବୈଷ ସେ ହେଉଛନ୍ତି ସ୍ୱୟଂ ରସ। ଅର୍ଥାତ୍ ରସ ମାନେ କୌଣସି ଏକ ନିର୍ଦ୍ଦିଷ୍ଟ ସମ୍ବନ୍ଧରେ କ'ଣ ସ୍ୱାଦ ବା ଆସ୍ୱାଦନ ବିଷୟ ଯେଉଁ ହେଇଥାନ୍ତି ସେ ଜଣେ, କିନ୍ତୁ ରସଂଘି ଏବ ଅୟଂ ହି ନିଶ୍ଚିତ ଭାବେ ଏବ ଅୟଂ ଲବ୍ଧାନନ୍ଦୀ ଭବତୀ, ଏହି ରସ ଯେତେବେଳେ କ'ଣ ଯେତେବେଳେ କେହି ପ୍ରାପ୍ତ ହୁଅନ୍ତି ସେତେବେଳେ ସେ ଆନନ୍ଦିତ ହୁଅନ୍ତି। ସେ ରସ ଯେତେବେଳେ ଭକ୍ତମାନେ ପ୍ରାପ୍ତ ହୁଅନ୍ତି କିଏ ଆନନ୍ଦିତ ହୁଅନ୍ତି? କିଏ? ଭକ୍ତ ଯେତିକି ଆନନ୍ଦିତ ହୁଅନ୍ତି ଅଧିକ ଆନନ୍ଦିତ ହୁଅନ୍ତି। ଆମେ ସେଦିନ ଶୁଣିନଥିଲେ ଭଗବାନ ଆନନ୍ଦିତ ହୁଅନ୍ତି, ଭକ୍ତ ବି ଆନନ୍ଦିତ ହୁଅନ୍ତି, ଭକ୍ତଙ୍କଠୁ ଭଗବାନ ଅଧିକ ଆନନ୍ଦିତ, ଏଇଟା ପରିପୂରକ କୁହାଯାଇପାରିବନି, କିନ୍ତୁ ତୁଳନାକୁ ଆଉ ଯଦି ବିଚାର କରାଯିବ ପ୍ରକୃତରେ ଭଗବାନଙ୍କଠୁ ଭକ୍ତ ବେଶୀ ଆନନ୍ଦିତ ହୁଏ ନା ନାହିଁ? ଆମେ ସେଦିନ ଶୁଣିନଥିଲେ କି ଦୁଗ୍ଧ ଗୋମାତାରେ ଥାଇପାରେ କିନ୍ତୁ ବର୍ଷାଟା ତା'ର ରସକୁ ଆସ୍ୱାଦନ କରୁଛି? ଠିକ୍ ସେଭଳି ସବୁ ରସର ମୂଳ ଭଗବାନ ହେଇପାରନ୍ତି, କିନ୍ତୁ ପ୍ରକୃତରେ ଆସ୍ୱାଦନ ହୁଏ ଭକ୍ତଙ୍କ ଦ୍ୱାରା। ଭଗବାନ ଭକ୍ତଙ୍କୁ ଯେଉଁ ଆସ୍ୱାଦନଟା ଦିଅନ୍ତି ସେଥିରେ ଭଗବାନ ବି ଖୁସି ହୁଅନ୍ତି, ଏଇ ଅର୍ଥ ସେୟା। କ'ଣ? ରସଂ ହି ଏବ ଅୟଂ ଲବ୍ଧାନନ୍ଦୀ ଭବତୀ,
ସମସ୍ତେ ଆନନ୍ଦ ପ୍ରାପ୍ତ ହୁଅନ୍ତି। ସେଥିପାଇଁ ଏଠି କହୁଛନ୍ତି ନାମ ନାମକାରୀ ବହୁଧା, ଏ ନିଜ ସର୍ବଶକ୍ତି ତ ରହିଛନ୍ତି ବହୁଧା, ବିଭିନ୍ନ ରୂପରେ ସେ ପ୍ରକାଶିତ ହୁଅନ୍ତି। ପୁଣି ଆମେ ଗତକାଲି ଯାହା ଶୁଣିଥିଲେ ମୁଖ୍ୟତଃ ଦୁଇ ପ୍ରକାର ନାମ, ଗୋଟେ ହେଉଛି ମୁଖ୍ୟ ନାମ ଆଉ ଗୋଟେ ହେଉଛି ଗୌଣ ନାମ, ଦୁଇ ପ୍ରକାର ନାମ। ମୁଖ୍ୟ ନାମ ପୁଣି ତାର ପୁଣି ପ୍ରକାର ଭେଦ ରହିଛି। ମୁଖ୍ୟ ନାମ ନାମ ରୂପ ଗୁଣ ଲୀଳା ଜନ୍ମ କର୍ମ ଏ ହିସାବରେ ପୁଣି ମୁଖ୍ୟ ନାମ ପୁଣି ବିଭିନ୍ନ ଭେଦ ବହୁଧା କହୁଛନ୍ତି। ନାମ ଦେଖୁନାହାନ୍ତି ଭଗବାନଙ୍କର କେତେ ନାମ ଅଛି, ନାମ ବହୁତ ଅଛି, କିଏ କିଏ ନାମ ପ୍ରତି ଆକୃଷ୍ଟ ହେଉଛି। ପୁଣି ଲୀଳା ରୂପ ଭଗବାନଙ୍କ ରୂପ, ରୂପକୁ ନେଇକି ବି ନାମ ଅଛି, ରୂପଗତ ନାମ କ'ଣ ଅଛି, ଏ ନୃସିଂହ ବାମନ ସ୍ୱରୂପଗତ ନାମ, ବାମନ ବଟୁ ବାମନ ରୂପ ନୃସିଂହ ଏ ସ୍ୱରୂପ ନେଇକି ଏ ରୂପଗତ ନାମ। ଆଚ୍ଛା ଗୁଣ, ଗୁଣଗତ ନାମ କ'ଣ, ଭଗବାନଙ୍କର ଗୁଣଗତ ନାମ, ଗୁଣଗତ ନାମ ଯେମିତି ପତିତ ପାବନ ଭକ୍ତବତ୍ସଳ ଦୀନନାଥ ଏସବୁ ଗୁଣକୁ ପ୍ରକାଶିତ କରୁଛି ନା, ଏ ନାମରେ ଭଗବାନଙ୍କର ଗୁଣଟା ପ୍ରକାଶିତ ହୁଏ। ପତିତ ପାବନ ଦୀନନାଥ ହୃଦୟନାଥ ଭକ୍ତବତ୍ସଳ ଏ ହେଲା ସବୁ ଗୁଣ, ଗୁଣପୂରକ ନାମ। ଆଚ୍ଛା ଲୀଳା, ଲୀଳାପୂରକ ନାମ କ'ଣ, ଲୀଳାପୂରକ ନାମ ସମସ୍ତେ ଜାଣିଛନ୍ତି କ'ଣ, ଆଉ ବହୁତ ଅଛି ସେଭଳି ଲୀଳା, ସେ ତ ଆସିବ କର୍ମ ଲୀଳା ଭିତରେ, ଯେମିତି ଗୋବର୍ଦ୍ଧନଧାରୀ ଏ ହେଲା ଲୀଳା, ରାସବିହାରୀ ନଦିଆ ବିହାରୀ ଦାମୋଦର, ଦାମୋଦର ଲୀଳା ଏସବୁ ଲୀଳାପୂରକ ନାମ। ଜନ୍ମ ଅନୁସାରେ ନାମ, ଏଇ ଦେଖନ୍ତୁ ପଏଣ୍ଟ କ'ଣ ରହିଛି, ନାମ ନାମକାରୀ ବହୁଧା, ବହୁତ ନାମରେ ସେ ନିଜକୁ ପ୍ରକାଶିତ କରନ୍ତି। ଜନ୍ମ ଅନୁସାରେ ନାମ କ'ଣ, ଯଶୋଦାନନ୍ଦନ ଯଶୋଦା ଦୁଲାଲ ଦୁଲାଲ ଶଚିନନ୍ଦନ ଏସବୁ ନାମ ଅନୁସାରେ କ'ଣ, ଜନ୍ମ ଅନୁସାରେ, ଜନ୍ମକୁ ନେଇକି। ପୁଣି କର୍ମ ଅନୁସାରେ ବିଭିନ୍ନ କର୍ମ ଯାହା ଆପଣ କହିଲେ ଅଘାରି ବକାରି କେଶବ କଂସାରି ଏସବୁ କର୍ମ, ଗିରିଧାରୀ ଯାହା ସେ ତ କର୍ମ ଲୀଳା ପ୍ରାୟ ଏକା ଏସବୁ କର୍ମ ଅନୁସାରେ। ତ ଏଇଭଳି ବିଭିନ୍ନ ନାମ ଭଗବାନ ଏଭଳି ପ୍ରକାଶିତ କରିଛନ୍ତି, ସେ କଥା ହିଁ କହୁଛନ୍ତି ନାମ ନାମକାରୀ ବହୁଧା ନିଜ ସର୍ବଶକ୍ତି ଚୈତନ୍ୟ ଚୈତନ୍ୟ ସେ କଥା ହିଁ ରହିଛନ୍ତି। ଅନେକ ଲୋକେର ବାଞ୍ଛା ଅନେକ ପ୍ରକାର, ଅନେକ ଲୋକେର ବାଞ୍ଛା ଅନେକ ପ୍ରକାର, କୃପା ତେ କରିଲ ନାମର ପ୍ରଚାର, କୃପା ତେ କରିଲ ନାମର ପ୍ରଚାର। ଦେଖନ୍ତୁ କେତେ ସ୍ପଷ୍ଟ କହିଲି, କୃଷ୍ଣଦାସ କବିରାଜ ଗୋସ୍ୱାମୀ ସିଏ ବି କହୁଛନ୍ତି ଏ ବିଷୟକୁ, ଅନେକ ଲୋକର ବାଞ୍ଛା ଅନେକ ପ୍ରକାର, ଅନେକ ଲୋକଙ୍କର ଅନେକ ପ୍ରକାର ବାଞ୍ଛା ରହିଛି ନା, ତ ଭଗବାନଙ୍କର ବାଞ୍ଛା ପୂରଣ କରିବି ଭକ୍ତ ବାଞ୍ଛା କଳ୍ପତରୁ। କୃପାତେ କରିଲ ଅନେକ ନାମର ପ୍ରଚାର, କୃପା କରିକି ଅନେକ ନାମର ପ୍ରଚାର କରିଛନ୍ତି, ସେଥି ନାମ ନାମକାରୀ ବହୁଧା, ବହୁତ ନାମରେ ନିଜକୁ ପ୍ରକାଶିତ କରିଦେଲେ। ପୁଣି ଭକ୍ତମାନେ ଯିଏ ଯେଉଁ ରସ ପ୍ରତି ଆକର୍ଷିତ ହୋଇଗଲେ ସେ ସେ ରସରେ ମହନ ପାଇଯିବ। ଯେମିତି ଉଦାହରଣ ନିଅନ୍ତୁ ଭୀଷ୍ମଦେବ, ଆମ କଥା ଶୁଣୁଥିଲେ ମଝିରେ, ଭୀଷ୍ମଦେବ କେଉଁ ରୂପରେ ଭଗବାନ ଦର୍ଶନ କରୁଥିଲେ, ଭୀଷ୍ମଦେବଙ୍କର ଆରାଧ୍ୟ ରୂପଟା କେଉଁ ରୂପ, ପାର୍ଥସାରଥୀ ରୂପ, ବୀରରସ ରସିକ ସେ ପାର୍ଥସାରଥୀ ରୂପରେ ସବୁବେଳେ ଭଗବାନ ଦର୍ଶନ କରୁଥିଲେ, ଚିନ୍ତନ କରୁଥିଲେ। ଦେଖୁନାହାନ୍ତି ଯେଉଁ ରସରେ ଭକ୍ତ ରହେ ଭଗବାନ ସେହି ରସରେ ହିଁ ତାଙ୍କୁ କୃତାର୍ଥ କରନ୍ତି, ଭୀଷ୍ମଦେବ ସେହି ରସରେ ହିଁ ଦେଖିଲେ ନା, ଶେଷରେ ପାର୍ଥସାରଥୀ ରୂପରେ ଦର୍ଶନ କଲେ ନା, ଖାଲି ଦର୍ଶନ କରିନାହାନ୍ତି, ଦର୍ଶନ କରିଛନ୍ତି, ବାର୍ତ୍ତାଳାପ କରିଛନ୍ତି, ସ୍ତୁତି କରିଛନ୍ତି, ଗୁଣଗାନ କରିଛନ୍ତି, ସବୁକିଛି କରି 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 ସରତ୍ୟାଗ କଲେ, ଭଗବାନ ତାଙ୍କୁ କୃତାର୍ଥ କଲେ ନା। ଯେଉଁ ରସରେ ଯିବ, ଯେଉଁ ରସରେ ରହିଛି ସେ ରସରେ ସେ ପ୍ରାପ୍ତ ହେବ ଭଗବାନଙ୍କୁ। ତ ଯେହେତୁ ବିଚିତ୍ର ପ୍ରକାର ସବୁ ଭକ୍ତମାନଙ୍କର ବିଚାର ରହିଛି, ଏଠି ସେ କଥା ହେଉଛନ୍ତି ଅନେକ ଲୋକର ବାଞ୍ଛା ଅନେକ ପ୍ରକାର, କୃପାତେ କରିଲ ଅନେକ ନାମର ପ୍ରଚାର, ତେଣୁ କୃପାରେ ଅନେକ
ସେ ପ୍ରଚାର କରିଛନ୍ତି। କୃପା କରିକି ଅନେକ ନାମ ପ୍ରଚାର କଲେ ଆସିବ। ନାମ ନାମକାରୀ ବହୁତା ନିଜ ସର୍ବଶକ୍ତି। ବିଭିନ୍ନ ନାମରେ ପ୍ରଚାର କଲେ, ବିଭିନ୍ନ ନାମରେ ନିଜକୁ କ'ଣ ପ୍ରସାରିତ କଲେ, ପ୍ରଚାରିତ କଲେ, କହୁଛନ୍ତି କ'ଣ ନା ନାମରେ ସମସ୍ତ ଶକ୍ତିକୁ ଅର୍ପିତ କଲେ। ତା ମାନେ ଏଠି ପ୍ରଶ୍ନ ଆସିବ, କେହି ଭାବିବା ଉଚିତ ନୁହଁ ଯେ ତାହେଲେ ଭଗବାନ ଆସିବା ପୂର୍ବ ବୋଧେ ନାମରେ ଶକ୍ତି ନଥିଲା କି କ'ଣ ନଥିଲା ନା କ'ଣ? ଆଉ ଭଗବାନ ସବୁ ନାମରେ ଶକ୍ତି ଦେଇଦେଲେ ଏଠି କହୁଛନ୍ତି। ନାମ ନାମକାରୀ ବହୁଧା ନିଜ ସର୍ବଶକ୍ତି, ନିଜର ସମସ୍ତ ଶକ୍ତିକୁ ନାମରେ ଦେଲେ। କିଏ ଦେଲା? ଚୈତନ୍ୟ ମହାପ୍ରଭୁ ଦେଲେ। ତାହେଲେ ଭଗବାନ ଆସିବା ପୂର୍ବ କ'ଣ ନାମରେ ଶକ୍ତି ନଥିଲା ନା? ତାହେଲେ ଏଇଟା କାହିଁ କହିଲେ? ଭଗବାନ ଆସିବା ପୂର୍ବରୁ ତ ନାମର ଶକ୍ତି ବି ଥିଲା ନା? କେହି ଭାବିଛନ୍ତି ପରେ ଶକ୍ତି କ'ଣ ଅର୍ପଣ କରିକି ଶକ୍ତିଶାଳୀ କରାଯାଇଛି? ନାହିଁ, ପୂର୍ବ ନାମର ଶକ୍ତି ରହିଛି। ତାହେଲେ ଏଇଟା କାହିଁକି ଦେଇଛନ୍ତି? ସ୍ୱୟଂ ଭଗବାନ ଓ ନାମ ଅଭିନ୍ନ, ପୁଣି ସର୍ବଶକ୍ତି ସମ୍ପନ୍ନ, ପୁଣି ଅନାଦି, ପୁଣି ସ୍ୱପ୍ରକାଶ, ପୁଣି ସଚ୍ଚିଦାନନ୍ଦ ରୂପ ସ୍ୱରୂପ। ଆସିଲା ପରେ ଯେ ନାମର ଶକ୍ତି ଦେଇଛନ୍ତି ସେଇଟା ନାହିଁ, ନାମର ସ୍ୱରୂପଟା ହେଉଛି ଏହା, ଭଗବାନଙ୍କ ସ୍ୱରୂପ ହେଉଛି ଏହା। ଭଗବାନଙ୍କ ନାମ ହେଉଛନ୍ତି ଅଭିନ୍ନ। ପ୍ରମାଣ କ'ଣ? ଏଇଟା ମହାପ୍ରଭୁ କହିଲେ କେଉଁ ସମୟରେ? କଳିଯୁଗରେ। ଏଇଟା ମହାପ୍ରଭୁ କହିଲେ କଳିଯୁଗରେ। ମହାପ୍ରଭୁ ଆସିଲା ପରେ ଏଇଟା କହିଲେ। ଆଚ୍ଛା, ମହାପ୍ରଭୁ ଆସିବା ପୂର୍ବରୁ ବ୍ୟାସଦତ୍ତ ରଚନା କରିଛନ୍ତି, ରଚନା କରିନାହାନ୍ତି କି? ନାମ ଚିନ୍ତାମଣି କୃଷ୍ଣ ଚୈତନ୍ୟ ରସ ବିଗ୍ରହ ପୂର୍ଣ୍ଣ ଶୁଦ୍ଧ ନିତ୍ୟମୁକ୍ତ ଅଭିନ୍ନତ ନାମ ନାମିନେ ବ୍ୟାସଦେବଟା ରଚନା କରିଛନ୍ତି। ତା ମାନେ ସେତେବେଳେ ଥିଲା ନା ନାମର ଶକ୍ତି ଥିଲା? ତାହେଲେ ସେତେବେଳେ ତ ନାମର ଶକ୍ତି ଥିଲା, ବ୍ୟାସଦେବ ରଚନା କଲେ। ନାମ ହେଉଛନ୍ତି ସ୍ୱୟଂ କୃଷ୍ଣ ଚିନ୍ତାମଣି ଅଭିନ୍ନ, ଆଉ ଶବ୍ଦ କହିଦେଲେ ସେ ପୂର୍ଣ୍ଣ ଶୁଦ୍ଧ ନିତ୍ୟ ମୁକ୍ତ ଅଭିନ୍ନ ସବୁକିଛି କହିଲେ। ତାହେଲେ ମହାପ୍ରଭୁ ଯୋଗ କହିଲେ ନାମରେ ସବୁ ଶକ୍ତି ଦିଆଗଲା, ପ୍ରକାଶିତ ହେଇକି ନାମରେ ସବୁ ଶକ୍ତି ଏଇଟା ମହାପ୍ରଭୁ ଯୋଗ କହୁଛନ୍ତି। କ'ଣ ତାର ଅର୍ଥ କ'ଣ? ଯେ ଭଗବାନଙ୍କର ଅବତାର ଏ ସମୟରେ ହୁଏତ ରହିନପାରନ୍ତି, ସବୁ ସମୟରେ ହୁଏତ ରହିନପାରନ୍ତି, କିନ୍ତୁ ନାମ ସବୁ ସମୟରେ ରହିବେ କଳିଯୁଗରେ। ବର୍ତ୍ତମାନ ଭଗବାନ ଅଛନ୍ତି କି? ଅଛନ୍ତି ତ ନିଶ୍ଚିତ ଭାବେ, କିନ୍ତୁ ଆମେ କ'ଣ କୌଣସି ଅବତାରରେ ତାଙ୍କୁ ଦର୍ଶନ କରିପାରୁଛେ କି? ଭଗବାନ ତ ସର୍ବତ୍ର ଅଛନ୍ତି, କ'ଣ ଅଣୁପର୍ବାଣୀ ସବୁଠି ଅଛନ୍ତି। ଅବତାର ରୂପେ କୌଣସି ଅବତାର ବର୍ତ୍ତମାନ ଆମେ ଦେଖିପାରୁଛେ କି? ଦେଖିପାରୁନି, କିନ୍ତୁ ଅବତାର ରୂପରେ ଅଛନ୍ତି। କେଉଁ ନାମ ରୂପେ? କଳିକାଳୀ ନାମ ରୂପେ କୃଷ୍ଣ ଅବତାର। ତେଣୁ ନାମ ରୂପରେ ଯେଉଁ ରହିଛନ୍ତି ସେ କଥା ସେଇଥିପାଇଁ କହିଛନ୍ତି। ଭଗବାନ ସବୁ ସମୟରେ ଜଗତରେ କ'ଣ ନାମୀ ଭଗବାନ ସବୁ ସମୟରେ ନାମ ରୂପରେ ଅବସ୍ଥାନ କରିବେ, ଆଉ କରିଛନ୍ତି ବି କରିବେ ଯୁଗ ସରିବା ପର୍ଯ୍ୟନ୍ତ, ସେଇଥିପାଇଁ କହୁଛନ୍ତି। ଆଚ୍ଛା, ପ୍ରକୃତରେ ଭଗବାନଙ୍କ ନାମ ଭଗବାନଙ୍କଠୁ ବଡ଼, ୟାପରେ ବହୁତ ପ୍ରମାଣ ଅଛି। ଗୋଟେ ଲୀଳା ଶୁଣି କଥା ବିଶ୍ରାନ୍ତ, ଲୀଳା ତ ବହୁତ ଅଛି। ଭଗବାନଙ୍କ ନାମଠୁ ଭଗବାନଙ୍କଠାରୁ ଭଗବାନଙ୍କ ନାମ ହେଉଛି ବଡ଼। ଭଗବାନଙ୍କଠୁ ଭଗବାନ ନାମ କେମିତି ବଡ଼? ଆଜି କିଛି ଶୁଣିବା, କାଲି କିଛି ଶୁଣିବା। ତୁଳସୀଦାସ କ'ଣ କହିଛନ୍ତି ଦେଖନ୍ତୁ, ଯେମିତି ରାମଚରିତମାନସ ଆଲୋଚନା ହୁଏନି ପ୍ରାୟ, କିନ୍ତୁ ନାମର ମହିମାକୁ ତୁଳସୀଦାସ କେତେ ସ୍ପଷ୍ଟ ବୁଝେଇ କହିଛନ୍ତି। କାରଣ ଭଗବାନଙ୍କ ନାମ ଆଉ ଭଗବାନ ଭିତରେ ତ କୌଣସି ଫରକ ନାହିଁ ନା, ତାକୁ ତ କେହି କାଟିପାରିବେନି। ତୁଳସୀଦାସ କେତେ ସ୍ପଷ୍ଟ କହୁଛନ୍ତି, ଚହ ଯୁଗ ଚହ ସ୍ତୁତି ନାମ ପ୍ରତାଓ କଳି ବିଶେଷ ନହିଁ ଆନ। ଚହ ଯୁଗ ଚହ ସ୍ତୁତି ନାମ ପ୍ରତାଓ କଳି ବିଶେଷ ନହିଁ ଆନ ଉପାଓ। ଚାରି ଯୁଗର ଏଇଟା ବିଧି ରହିଛି, ଚାରି ଯୁଗର ବିଧି ରହିଲା ନା, ଓଲାଲା ବିଧି, କୃତେଜ ଧ୍ୟାୟତେ ବିଷ୍ଣୁ, ତୃତୀୟା ଜଜତେ ମଖେଇ, ଦ୍ୱାପରେ ପରିଚର୍ଯ୍ୟା, କଳୁତ ଥରି ସଂକୀର୍ତ୍ତନାଥ। କଳିଯୁଗର କୌଣସି ଉପାୟ ନାହିଁ, ଏଠି କହିଲେ କଳି ବିଶେଷ ନାମ ଉପାଉ, କଳିଯୁଗର କୌଣସି ଉପାୟ ନାହିଁ, କେବଳ ନାମ। ପୁଣି ନାମ ନାମୀଙ୍କଠୁ ବଡ଼, କେମିତି ନାମୀଙ୍କଠୁ ବଡ଼ ତାକୁ ସେ ପ୍ରତିପାଦନ କରିବେ କେତେଟା, କେତେ ସୁନ୍ଦର କହିବେ। ରାମ ଏକ ତାପସତିଅତାରି ନାମ କୋଟି ଖଳ କୁମତି ସୁଧାରି। କହିଲେ ରାମ ଏକ ତାପସତିଅତାରି, ରାମଜୀ କ'ଣ କରିଛନ୍ତି?
ଉଦ୍ଧାର କରିଛନ୍ତି, ସ୍ପର୍ଶ କରିକି ଜଣଙ୍କୁ ଉଦ୍ଧାର କରିଛନ୍ତି। ଆମେ ଆଲୋଚନା କରିଥିଲେ ସେଦିନ ସ୍ପର୍ଶ କରି ଜଣଙ୍କୁ ଉଦ୍ଧାର କଲେ ନା, ପାଦ ସ୍ପର୍ଶ କରି କାହାକୁ, ଅହଲ୍ୟା ପଥର ହେଇ ପଡ଼ିଥିଲେ, ପାଦ ସ୍ପର୍ଶରେ ଅହଲ୍ୟାକୁ ଉଦ୍ଧାର କରିଦେଲେ। ତ ଭଗବାନ ସ୍ୱରୂପରେ ଯାଇକି ଉଦ୍ଧାର କରିଛନ୍ତି ଅହଲ୍ୟାକୁ, ଯେଉଁମାନେ ତପସ୍ୱୀ ଥିଲେ। ଏଠି ସେ କଥା କହୁଛନ୍ତି ତାପସ୍ୱତୀୟ ନାରୀ, ଯେଉଁମାନେ ତପସ୍ୱୀ ଥିଲେ ତପସ୍ୱୀମାନଙ୍କୁ ସେ ଉଦ୍ଧାର କରିଛନ୍ତି। ଠିକ୍ ଅଛି, ଭଗବାନ ଗଲେ ଉଦ୍ଧାର କଲେ, କିନ୍ତୁ ଭଗବାନଙ୍କ ନାମ କ'ଣ ଅଛି? ଭଗବାନଙ୍କ ନାମ ସମସ୍ତଙ୍କୁ ଉଦ୍ଧାର କରିଛି। ନାମ କୋଟି ଖଲୁ କୁମତ ସୁଧାରୀ, ନାମ କ'ଣ କରିଛନ୍ତି? କୋଟି କୋଟି ଖଳୁ ବ୍ୟକ୍ତିମାନଙ୍କୁ, ଖଳ ଖଳୁ ମାନେ ନିଶ୍ଚିତ ହେବେ, କୁମତି ଖଳ ଆଉ କୁମତି, ଖଳ ବ୍ୟକ୍ତି କୁମତି ମାନେ ମତି ଯାହାର, ସେଇଭଳି ବ୍ୟକ୍ତିମାନଙ୍କୁ ମଧ୍ୟ ନାମ ସୁଧାରି ଦେଇଛନ୍ତି। ଯେମିତି ଦଶରତ୍ନାକର, ବହୁତ ଯେଉଁମାନେ ନାମ କହିଛନ୍ତି, ନାମରେ କେତେ ଜୀବ ଉଦ୍ଧାର ପାଇଛନ୍ତି ତାର ହିସାବ ନାହିଁ। ଆଚ୍ଛା ଆଉ କ'ଣ କହୁଛନ୍ତି? ଭଜ ହୁଁ ରାମ ଆପୋ ଭବ ଚାପୋ ଭବ ଭୟ ଭଞ୍ଜନ ନାମ ପ୍ରତାପ, ଭଜ ହୁଁ ରାମ ଆପୋ ଭବ ଚାପୋ। ଆପଣ କ'ଣ କଲେ, ଯାଇଥିଲେ ଯେଉଁ ସୀତା ମାଙ୍କୁ ବିବାହ କରିବା ସମୟରେ ଆପଣ ବିବାହ କରିଛନ୍ତି, ଶିବଧନୁକୁ ଭାଙ୍ଗିକି ଆପଣ ବିବାହ କରିଛନ୍ତି। ଆପଣ ଜଣେ ଆପଣ ଶିବଧନୁକୁ ଭାଙ୍ଗିଲେ, କିନ୍ତୁ ଭବ ଭୟ ଭଞ୍ଜନ ନାମ ପ୍ରତାପ, ଆପଣଙ୍କ ନାମର ପରେ ଭକ୍ତ କ'ଣ କରୁଛି, ଭବ ସାଗରକୁ ଭାଙ୍ଗିକି ପଳେଇ ଯାଉଛି, ଲଙ୍ଘି ଯାଉଛି। ତାହେଲେ ଆପଣ ବଡ଼ ନା ଆପଣଙ୍କ ନାମ ବଡ଼? ଆପଣ ଧନୁକୁ ଭାଙ୍ଗିଛନ୍ତି, କିନ୍ତୁ ଭକ୍ତ ଭବ ସାଗରକୁ ପାରି ହେଉଛି ଆପଣ ନାମକୁ ଆଶ୍ରୟ ଦେଇକି। ତେଣୁ ଆପଣଙ୍କଠୁ ଆପଣଙ୍କ ନାମ ବଡ଼। ଆଉ କ'ଣ କହୁଛନ୍ତି? ରାମ ଭାଲୁ କପି କଟକୁ କଟକୁ ବରୋରା, ସେ ତୁ ହେ ତୁ ସମ କିନ୍ନନ ଥୋରା, ନାମ ଲେ ତୁ ଭବ ସିନ୍ଧୁ ସୁଖାଇ, କରହୁ ବିଚାର ସୋଜନ ମନ ମାହି। ରାମ କ'ଣ କରିଛନ୍ତି? ରାମ ଭାଲୁ କପି କଟକୁ ବରୋରା, ଭାଲୁ କପି ଏମାନଙ୍କୁ ସବୁ ଏକାଠି କଲେ, ବରୋରା ସବୁ ଏକାଠି କଲେ, ଏକାଠି କରି କ'ଣ କଲେ, ସେତୁ ବାନ୍ଧିଲେ। ରାମଜୀ ଭଗବାନ ନିଜେ କିନ୍ତୁ ସମୁଦ୍ରକୁ ପାରି ହେବା ପାଇଁ କଲେ ସେତୁ ବାନ୍ଧିଲେ, ପୁଣି ଏକା ବାନ୍ଧି ନାହାନ୍ତି, ସମସ୍ତଙ୍କୁ ଏକାଠି କରିକି ଲୋକ ଏମିତିକି ଗୁଣ୍ଡୁଚିମ ସାଉନ୍ଧି ଆସି ସାହାଯ୍ୟ କରୁଛି, ସମସ୍ତଙ୍କର ସାହାଯ୍ୟରେ ସେତୁ ବାନ୍ଧିକି ପାରି ହେଲେ। କିନ୍ତୁ ଭକ୍ତ କ'ଣ କରୁଛି? ରାମ ଏଇ ସାଗରଟାକୁ ପାରିବା ପାଇଁ ସେତୁ ବାନ୍ଧିଛନ୍ତି ଏମାନଙ୍କ ସହାୟତାରେ। ଭକ୍ତ କ'ଣ କରୁଛି? ଭକ୍ତ ସଂସାର ସାଗରକୁ ପାରିବା ପାଇଁ ସେତୁ ଫେତୁ କିଛି ବାନ୍ଧୁନି, କି କାହାର ସାହାଯ୍ୟ ନୁହଁ, କ'ଣ କରୁଛି, ସେଇ ପ୍ରଭୁଙ୍କର ନାମ ଉଚ୍ଚାରଣ କରୁଛି। ତାହେଲେ ଭଗବାନଙ୍କଠୁ ରାମ କ'ଣ, ରାମଙ୍କଠୁ ରାମଙ୍କ ନାମ ବଡ଼ ନା କ'ଣ, ବିଚାର କରୁନି। ସେ କଥା କହିଲେ, କରହ ବିଚାର ସୁଜନ ମନ ମାହି, ହେ ସୁଜନ, ହେ ବୁଦ୍ଧିଜନ, ହେ ବୁଦ୍ଧିମାନ ବ୍ୟକ୍ତିମାନେ, ବିଜ୍ଞଜନ ମାନେ, ଆପଣ ବିଚାର କରନ୍ତୁ ଭଗବାନ ବଡ଼ ନା ଭଗବାନଙ୍କ ନାମ ବଡ଼। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ତେଣୁ ଭଗବାନଙ୍କଠୁ ଭଗବାନ ନାମ ନିଶ୍ଚିତ ବଡ଼। ସେ କହିଲେ ଆପଣ ବିଚାର କରନ୍ତୁ, କରହ ବିଚାର ସୁଜନ ମନ ମାହିଁ। ଆଚ୍ଛା ଆଉ କ'ଣ କହୁଛନ୍ତି ଦେଖନ୍ତୁ, ନାମ ପ୍ରସାଦ ଶମ୍ଭୁ ଅବିନାଶୀ, ସାଜୁ ଅମଙ୍ଗଲ ମଙ୍ଗଲ ରାଶି, ସେବକ ସୁମିରତ ନାମ ସପ୍ରୀତି, ବିନୁ ଶ୍ରମ ପ୍ରବଳ ମୋହ ଦଲ ଜିତି। ଏଠି ସୁନ୍ଦର କହିଥିଲେ, ନାମ ପ୍ରସାଦ ଶମ୍ଭୁ ଅବିନାଶୀ, ନାମ ପ୍ରସାଦରୁ ଶମ୍ଭୁ ଅବିନାଶୀ ହେଇଯାଇଛନ୍ତି, ଆଉ ସାଜୁ ଅମଙ୍ଗଲ ମଙ୍ଗଲ ରାଶି। ଶିବଜୀ ଶିବଜୀଙ୍କ ରୂପ ଦେଖୁନାହାନ୍ତି, ପରମ ବୈଷ୍ଣବ ସତ, କିନ୍ତୁ ରୂପଟା ଦେଖୁନାହାନ୍ତି କ'ଣ ବିଶେଷ, ସବୁ ଅମଙ୍ଗଳ ଚିହ୍ନ ସବୁ ତାଙ୍କ ପାଖରେ। ପ୍ରଥମ ଅମଙ୍ଗଳ ହେଉଛି ଶ୍ମଶାନରେ ରହିଲେ, ଦ୍ୱିତୀୟ ଅମଙ୍ଗଳ ହେଉଛି ସଦ୍ୟ ଭସ୍ମ ବୋଳି ହେଲେ, ଲକ୍ଷ୍ମଣ ବା ବୋଳି ହେବ, ଭସ୍ମ ସଦ୍ୟ ଭସ୍ମ ବୋଳି ହେଇକି ବସିବ ନା କେଉଁଠି, ଭସ୍ମ ମାନେ କେଉଁ ଭସ୍ମ, ସବୁ ପୋଡ଼ା ହେଇଥିବ, ସେ ଆଜି ଆମର କ'ଣ ଉଜ୍ଜୟିନୀ ଯେଉଁ ଅଛନ୍ତି ମହାକାଳେଶ୍ୱର, ଆଜି ବି ଆସି ଲାଗୁଛି ପୋଡ଼ିଲା ପରେ ଯେଉଁ ଭସ୍ମ, ଦେଖନ୍ତୁ କିଭଳି ଅମଙ୍ଗଳ ପକେଇଛନ୍ତି, ପୁଣି କ'ଣ ମୁଣ୍ଡମାଳ,
ମୁଣ୍ଡମାଳ ତ ଅବଶ୍ୟ କ'ଣ କଳାଶାସ୍ତ୍ର ପ୍ରମାଣ ଅଛି, ପୁଣି ସାପ କେଉଁ ମଙ୍ଗଳ ଚିହ୍ନଟା ଅଛି କହିଲେ ସ୍ୱମଙ୍ଗଳ ଚିହ୍ନ ଗୁରୁଦେବ କହିଥିଲେ ସ୍ନାନ ଅମଙ୍ଗଳ, କିନ୍ତୁ ମଙ୍ଗଳ ହେଇଛନ୍ତି କ'ଣ ପାଇଁ, ତିନିଟା ମଙ୍ଗଳ ବସ୍ତୁ ବି ତାଙ୍କ ପାଖରେ ଅଛି, ତିନିଟା ମଙ୍ଗଳ ବସ୍ତୁ କ'ଣ କ'ଣ ତିନିଟା ମଙ୍ଗଳ ବସ୍ତୁ ଗୋଟେ ହେଉଛନ୍ତି ଚନ୍ଦ୍ର, ଶିବଜୀଙ୍କ ନାମ ଚନ୍ଦ୍ର ମୌଳି ଚନ୍ଦ୍ରକୁ ଧାରଣ କରିଛନ୍ତି, ଦ୍ୱିତୀୟ ହେଉଛନ୍ତି ଗଙ୍ଗା, ତୃତୀୟ ହେଉଛନ୍ତି ନାମ, ନାମକୁ ନା ସେଥିପାଇଁ କହୁଛନ୍ତି ସାହାଯ୍ୟ ଅମଙ୍ଗଳ ମଙ୍ଗଳ ରାଶି, ଅମଙ୍ଗଳ ସବୁ ଅମଙ୍ଗଳ ଚିହ୍ନ ତାଙ୍କ ପାଖରେ ରହିଛି କିନ୍ତୁ ମଙ୍ଗଳ ହେଇଯାଇଛନ୍ତି। ଭାଗବତ ଶ୍ଳୋକ ଗୁରୁଦେବ ପିଜ